ଆଜି ହେଉଛି ଜାନୁଆରୀ 23, ଭାରତ ଇତିହାସରେ ଏକ ସୁବର୍ଣ୍ଣ ଏବଂ ସ୍ମରଣୀୟ ଦିବସ। କାହିଁକି ନା ଆଜି ଆଜି ହିଁ ଦିନରେ ଆମରି ଦେଶରେ ଏକ ବୀର ପୁରୁଷ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଆମ ଦେଶ କାହିଁକି ସାରା ବିଶ୍ୱ ନେତାଜୀ ବୋଲି ସମ୍ବୋଧନ କରିଥାଏ। ହଁ ଏମାନେ ଜାଣିପାରୁଥିବ ଆମମାନେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଖାଲି ବୀରତ୍ୱର ନୁହେଁ, ସେ ନିଜର ଜ୍ଞାନ ଗାରିମା, ସମାଜ ସେବା, ନିଃସ୍ୱାର୍ଥପର ଦେଶ ସେବା ଓ ଅପୂର୍ବ ତ୍ୟାଗ ବଳରେ ଯୁଗ ଯୁଗ ଧରି ଅମର ହୋଇ ରହିଥିବେ ନିଶ୍ଚୟ। ଏବେ ଆଲୋଚନା କରିବା ତାଙ୍କର ଜନ୍ମ ଓ ବଂଶ ପରିଚୟ ବିଷୟରେ। ସେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରରେ। କାହିଁକିନା ତାଙ୍କର ବାପା ଜାନକୀନାଥ ବୋଷ, ସେ କେଉଁ ଦିନରୁ ବଙ୍ଗପ୍ରଦେଶରୁ ଆସି ସ୍ଥାୟୀ ଭାବରେ କଟକର ଏଇ ଓଡ଼ିଆ ବଜାରରେ ବସବାସ କରୁଥିଲେ। ବଙ୍ଗ ଦେଶର 24 ପ୍ରଗଣା ଜିଲ୍ଲାର କୋଦାଲିଆ ଗାଁରେ ପ୍ରକୃତରେ ତାଙ୍କ ବାପା ସେଇଠି ଜନ୍ମଗ୍ରହଣ କରିଥିଲେ। ତ ବାପା କିନ୍ତୁ ପଶ୍ଚିମବଙ୍ଗ ଛାଡ଼ି ଆସି କଟକରେ ଜନ୍ମଗ୍ରହଣ କରିଥିବାରୁ ଆମେ ତାଙ୍କର ଜନ୍ମସ୍ଥାନ ଆମର ଓଡ଼ିଶା ବୋଲି ମାନି ନେଇଥାଉ। ତ ସୁବାସ ଗ୍ରାମ ବୋଲି ଆଜି କୁହାଯାଉଛି ସେଇ 24 ପ୍ରଗଣା ଅନ୍ତର୍ଗତ କୋଦାଲିଆ ଗ୍ରାମକୁ। ତ ଜାନକୀନାଥ ବୋଷ ଓକିଲାତି କରିବା ପାଇଁ ଓଡ଼ିଶା ଆସିଥିଲେ, ଆଉ ଓଡ଼ିଶାର ଜଣେ ବିଖ୍ୟାତ ଓକିଲ ଭାବରେ ସେ ଖ୍ୟାତିଲାଭ ମଧ୍ୟ କରିଥିଲେ। ତେଣୁ କଟକରେ ସେ ସ୍ଥାୟୀ ଭାବରେ ବସବାସ କରିଗଲେ। ତ ଏଇ ବୀର ସନ୍ତାନଙ୍କର ଜନ୍ମ ହୋଇଥିଲା 1897 ଜାନୁଆରୀ 23 ଦିନ। ଏହି ଦିନ ଜାନକୀନାଥଙ୍କର ସ୍ତ୍ରୀ ଅର୍ଥାତ୍ ସୁବାସ ବୋଷଙ୍କର ମା ପ୍ରଭାବତୀ ଦେବୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ରୂପେ ଜନ୍ମ ହୋଇଥିଲେ ସୁବାସ ବୋଷ। ପିତାମାତା ଆନନ୍ଦରେ ତାଙ୍କର ନାଁ ରଖିଥିଲେ ସୁବାସ। ତ ସେ ସମୟରେ ଜାନକୀନାଥଙ୍କ ଘରକୁ ବହୁତ ବଡ଼ ବଡ଼ ଲୋକ ଆସୁଥିଲେ, କେତେ ସାଧୁସନ୍ତ ମଧ୍ୟ ସେଠାରେ ଆସୁଥିଲେ। ଶିଶୁ ସୁବାସଙ୍କ ଚେହେରା ସମସ୍ତଙ୍କୁ ଆକର୍ଷଣ କରୁଥିଲା। ସେମାନେ ଜାନକୀ ବାବୁଙ୍କୁ କହୁଥିଲେ, ଆପଣଙ୍କର ଏ ପିଲାଟି ବଡ଼ ଭାଗ୍ୟବାନ ହେବ, କାଳ କାଳକୁ ଯଶ ରଖିଛି। ନିଜ ପୁଅର ଭବିଷ୍ୟତ କଥା ଜାଣି ବାପା ମା' ଖୁସିରେ ମଧ୍ୟ ଆତ୍ମହାର ହୋଇପଡ଼ୁଥିଲେ, ଏବଂ ସାହି ପଡ଼ିଶାରେ ମିଠେଇ ମଧ୍ୟ ବଣ୍ଟା ଧୁମ୍ ଚାଲା। ଜାନକୀନାଥ ବୋଷଙ୍କର ପ୍ରଭାବ ଏବଂ ମାତାଙ୍କର ପ୍ରଭାବ ପିଲାଦିନରୁ ହିଁ ସୁବାସ ବୋଷଙ୍କ ଉପରେ ପଡ଼ିଥିଲା। ମାତା ପିତାଙ୍କର ସ୍ୱୀକୃତ ରହେ ପୁଅ ହୁଏ ସୁଖୀ, ଓଡ଼ିଆର ଗୋଟେ ଢେଗ ଅଛି, ମାତା ପିତାଙ୍କ ସ୍ୱୀକୃତରେ ସନ୍ତାନ ହୁଏ ସୁଖୀ, ଆଉ ମାତା ପିତାଙ୍କ ଦୁଷ୍କୃତରେ ସନ୍ତାନ ହୁଏ ଦୁଃଖୀ। ତେଣୁ ମାତା ପିତା ଯେପରି ସନ୍ତାନ ସେହିପରି ହୋଇଥାଏ। ବୀର ସନ୍ତାନ ଜନ୍ମ ଦେବା ପାଇଁ ସେଭଳି ମାତା ପିତା ମଧ୍ୟ ବୀର ହୋଇଥିବା ଦରକାର, ଆଦର୍ଶ ହୋଇଥିବା ଦରକାର। କାରଣ ଆଦର୍ଶର ପ୍ରଭାବ ହିଁ ପ୍ରଥମେ ଶିଶୁ ତା'ର ପରିବାରରୁ ହିଁ ଶିଖିଥାଏ, ଏହାପରେ ତା'ର ଚତୁଃପାର୍ଶ୍ୱରୁ। ତେଣୁ ପରିବାର, ମାତା ପିତା ଯଦି ରୋଲ୍ ମଡ଼େଲ ଆଇଡ଼ିଆଲ ହୋଇପାରିଲେ, ତାହେଲେ ନୀତିଶାସ୍ତ୍ର ପଢ଼ିବା ଆବଶ୍ୟକ ନାହିଁ। କାରଣ ଯାହା ସେ ତା ମାତା ପିତାଙ୍କର ଆଦର୍ଶରେ ଜୀବନଶୈଳୀରେ ଦେଖେ ତାହା ସେ ଶିଖିଥାଏ, ଏବଂ ସେ ଯାହା କହିଥାନ୍ତି ତାଙ୍କୁ ହିଁ ବେଦର ଗାର ବୋଲି ଲକ୍ଷ୍ମଣ ଗାର ବୋଲି ମାନି ନେଇଥାଏ। ତ ବାପା ଜାନକୀନାଥ ବୋଷ ଥିଲେ ଉଚ୍ଚ ଶିକ୍ଷିତ, ସେ ତାଙ୍କର ସମସ୍ତ ସନ୍ତାନମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିଥିଲେ। ତେଣୁ ସୁବାସ ବି ସେଥିରୁ ବର୍ତ୍ତିବେ କିପରି, ସେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବାପାଙ୍କର ମଧ୍ୟ ଇଚ୍ଛା ରହିଥିଲା। ପିତାଙ୍କର ଶୃଙ୍ଖଳିତ ଜୀବନଯାପନ ସୁବାସଙ୍କୁ ବହୁ ପ୍ରଭାବିତ କରିଥିଲା। ବାପା ପୁଅକୁ ପାଖରେ ବସାଇକରି କହନ୍ତି ଯେ, ବାବୁ, ଶୃଙ୍ଖଳା ହେଉଛି ମନୁଷ୍ୟକୁ ଯୋଗ୍ୟ କରି ଗଢ଼ି ତୋଳେ। ତେଣୁ ପିଲାବେଳୁ ଯଦି ଉଚ୍ଚ ଆଶା ରଖିଲେ ମଣିଷ ଦିନେ ଉନ୍ନତିର ଶେଷ ସୀମାରେ ପହଞ୍ଚିପାରେ। ବାପାଙ୍କ ଅପେକ୍ଷା ମା ପ୍ରଭାବତୀ ଦେବୀଙ୍କର ପ୍ରଭାବ ତାଙ୍କ ଉପରେ ବେଶୀ ପଡ଼ିଥିଲା। ମା ପାଖରେ ବସାଇ ତାଙ୍କୁ ଆମ ଦେଶର ବୀରମାନଙ୍କର କାହାଣୀ
କହିଥାନ୍ତି। ପୁରାଣ ଶାସ୍ତ୍ରରୁ ଅନେକ କଥା ସେ ମଧ୍ୟ ପୁଅକୁ ଶୁଣାଉଥିଲେ। ତେଣୁ ଶିଶୁ ସମୟରୁ ସୁବାସଙ୍କ ମନରେ ଏ କାହାଣୀଗୁଡ଼ିକର ପ୍ରଭାବ ବହୁତ ପକାଇଥିଲା। ତେଣୁ ଏଥିରୁ ଆମେ ଶିଖୁଛେ ଯେ କାହାଣୀର ପ୍ରଭାବ ମଧ୍ୟ ଆମେ ଜାଣିଥିବା ଆମର ମହାଭାରତର ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ କଥା, ଯେ ଯେତେବେଳେ ସୁଭଦ୍ରାଙ୍କର ମାତା ସୁଭଦ୍ରାଙ୍କ ଗର୍ଭରେ ସେ ଥିଲେ, ତ ସେ ସମୟରେ ଅର୍ଜୁନ ଯେଉଁ ଚକ୍ରଭେଦ କଥା କହୁଥିଲେ ତାହା ଶୁଣିକି ସେ ମନେ ରଖିପାରିଥିଲେ। ତେଣୁ ଗର୍ଭରୁ ମାତୃ ଗର୍ଭରୁ ଏଥିରୁ ଆମେ ଜାଣୁଛେ ମାତୃ ଗର୍ଭରୁ ହିଁ ସନ୍ତାନ ଶିକ୍ଷା ଲାଭ କରିଥାଏ। ତେଣୁ ମାତା ଗର୍ଭରେ ଥିବା ସମୟରେ ଯାହା ପଢ଼ିଥାଏ, ଯେଭଳି ଭାବରେ ସେ ଆଚରଣ କରିଥାଏ, ଚିନ୍ତା କରିଥାଏ, ଯାହା ଶୁଣିଥାଏ, ଯାହା କହିଥାଏ, ତା'ର ପ୍ରଭାବ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିଥାଏ। ଏବଂ ପିଲାବେଳୁ ଯାହା ଆମେ ତାକୁ ଛାଞ୍ଚରେ ପକାଇ ଦେଇଥାଉ, ଯେଭଳି ଭାବରେ ଗଢ଼ିଥାଉ, ସନ୍ତାନଟି ସେହିପରି ଭାବରେ ଗଢ଼ି ଉଠିଥାଏ। ତେଣୁ ଏଥିରୁ ଆମେ ଜାଣୁଛେ ଯେ ସୁଭାଷ ବୋଷଙ୍କର ମାତା ପିତାଙ୍କର ପ୍ରଭାବ ପିଲାଦିନରୁ ତାଙ୍କ ଉପରେ ପଡ଼ିଥିଲା। ଏବେ ଆଲୋଚନା କରିବା ପିଲାଦିନର କିଛି ଅଭୁଲା କଥା। ଆମେ ତ ସୁଭାଷ ବୋଷଙ୍କର ପ୍ରାୟ ଜାଣିଛୁ ଯୁଦ୍ଧ କଥା, ଭାରତକୁ ସ୍ୱାଧୀନତା ରକ୍ଷା କରିବା ପାଇଁ ସେ କିଭଳି ଯୁଦ୍ଧ କରିଥିଲେ, ପରାସ୍ତ କରିବାକୁ ଇଂରେଜମାନଙ୍କୁ ଚେଷ୍ଟା କରିଥିଲେ। ତେଣୁ ପିଲାଦିନର କିଛି କଥା ଆମେ ଶୁଣିବା। ପାଠପଢ଼ା ପ୍ରତି ତାଙ୍କର ପ୍ରବଳ ଆଗ୍ରହ ଥିଲା ଏବଂ ସେ ବିଦ୍ୟାଳୟର ଶିକ୍ଷକମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ତାଙ୍କର ପାଠପଢ଼ାର ସ୍ମୃତିଶକ୍ତି ଦେଖି, ପଢ଼ା ପ୍ରତି ଆଗ୍ରହ ଦେଖି। ପ୍ରତ୍ୟେକ ପରୀକ୍ଷାରେ ସେ ସବୁ ବିଷୟରେ ଭଲ କରି ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ସେ ପ୍ରଥମେ ଗୋରା ମିଶନାରୀ ପରିଚାଳିତ ଏକ ବିଦ୍ୟାଳୟରେ ନାମ ଲେଖାଇଥିଲେ, ମାତ୍ର କିଛି ଦିନ ପରେ ଉକ୍ତ ବିଦ୍ୟାଳୟ ତାଙ୍କୁ ଭଲ ଲାଗିଲା ନାହିଁ। ମିଶନାରୀ ସ୍କୁଲ ଆମ ସଂସ୍କୃତି, ତାଙ୍କ ସଂସ୍କୃତି ଅଲଗା, ଭଲ ଲାଗିବ ବା କେମିତି? ଫଳରେ ତାଙ୍କର ନାମ ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟରେ ଲେଖାଗଲା। ସେଠାରେ ସେ ପାଠପଢ଼ା ସହିତ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ଅନ୍ଧ, ଛୋଟା, ଦରିଦ୍ର, ଅସହାୟ ମଣିଷର ସେବାକୁ ସେ ଭଗବାନଙ୍କର ସେବା ବୋଲି ଭାବୁଥିଲେ। ତେଣୁ ସେ ଏହି ସବୁ ଅନ୍ଧ, ଛୋଟା, ଦରିଦ୍ର, ଅସହାୟ ମଣିଷମାନଙ୍କର ସେବା କରୁଥିଲେ। ମାଆଙ୍କର କଥା ସେ ସବୁବେଳେ ମନେ ପକାନ୍ତି। ମା ତାଙ୍କୁ କହିଥିଲେ, ବାପରେ, ଭିକାରୀଟିଏ ହେଲେ ବି ସେ ମଣିଷ, ଆମ ପରି ଭଗବାନଙ୍କ ସନ୍ତାନ, ତୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଖାଇବୁ। ଅସହାୟ ଲୋକର ଆଖିରୁ ଲୁହ ପୋଛି ପାରିଲେ ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ଫୁଲ ପରି ଝରି ପଡ଼ିବ। ତେଣୁ ସେ କଟକ ସହରର ଗଳିକନ୍ଦିରେ ବୁଲି ଦରିଦ୍ର ଅସହାୟ ଲୋକଙ୍କର ସେବା କରୁଥିଲେ। ବେଳେବେଳେ ଡାକ୍ତରଖାନା ଯାଇ ରୋଗୀମାନଙ୍କର ମଧ୍ୟ ସେବା କରୁଥିଲେ। ଛୋଟ ପିଲାଟିର ରୋଗୀ ସେବା ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଥରକର କଥା, କଟକ ସହରରେ ହଇଜା ଲାଗିବାରୁ ଅନେକ ଲୋକ ପୋକମାଛ ପରି ମରିଗଲେ। ସେତେବେଳେ ଲୋକଙ୍କ ମନରେ ଧାରଣା ଥିଲା, ହଇଜା ଏକ ରୋଗ ନୁହେଁ, ସେ ହେଉଛନ୍ତି ଠାକୁରାଣୀ। ଯାହା ଉପରେ ଠାକୁରାଣୀ କୋପ କରନ୍ତି ତାକୁ ଝାଡ଼ାବାନ୍ତି ଧରିଥାଏ। ତ ଅନ୍ଧବିଶ୍ୱାସ ପୁରୀକ୍ଷିତ ଥିଲା ସେ ସମୟରେେ ତ ସେତେବେଳେ କଟକ ସହରରେ କେତୋଟି ବସ୍ତିର ଲୋକମାନେ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବସବାସ କରୁଥିଲେ। ସେହି ବସ୍ତିମାନଙ୍କରେ ଏହି ରୋଗ ପ୍ରବଳ ବେଗରେ ବ୍ୟାପି ଯାଇଥିଲା। ତ ସୁଭାଷଙ୍କ କାନରେ ଯେତେବେଳେ ଏ କଥା ପଡ଼ିଲା, ସେ ନିଜର ଖାଇବା ପିଇବା ଭୁଲି ରୋଗୀମାନଙ୍କର ସେବା କରିବାକୁ ଧାଇଁଥିଲେ। ପ୍ରଥମେ ସେ ସାଙ୍ଗମାନଙ୍କ ସହ ଉକ୍ତ ବସ୍ତିଗୁଡ଼ିକୁ ପରିଷ୍କାର କରିଦେଇଥିଲେ, ଶବଗୁଡ଼ିକୁ ଦୂରକୁ ବୋହି ନେଇ ପୋଡ଼ି ଦେଇଥିଲେ, ରୋଗୀମାନଙ୍କର ଲୁଗାପଟାକୁ ମଧ୍ୟ ପୋଡ଼ି ଦେଇଥିଲେ। ସେ ଡାକ୍ତରଖାନାରୁ ଔଷଧ ଆଣି ରୋଗୀମାନଙ୍କ ମଧ୍ୟରେ ବାଣ୍ଟିଥିଲେ, ପାଣି ଫୁଟାଇବା ପିଇବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ତ ଏଭଳି କାର୍ଯ୍ୟ, ଜନସେବା ମୂଳକ କାର୍ଯ୍ୟ କରିବା ଦ୍ୱାରା କିଛି ଦିନ ଭିତରେ ସେଠାରୁ ହଇଜା ଛାଡ଼ି ଯାଇଥିଲା। ସେହି ସମୟରେ ହାଇଦର ନାମରେ ଗୋଟିଏ ଗୁଣିଆ ସେହି ଅଞ୍ଚଳରେ ବସବାସ କରୁଥିଲା। ସେ ଲୋକମାନଙ୍କୁ ମିଛ କହି ଭଣ୍ଡାଇ ଭୟ ଦେଖାଇ ବେଶ ଦୁଇ ପଇସା ରୋଜଗାର କରୁଥିଲା। ତ ଠାକୁରାଣୀଙ୍କୁ ସନ୍ତୁଷ୍ଟ କଲେ ଏ ରୋଗ ଛାଡ଼ିଯିବ ବୋଲି ସେ ଲୋକଙ୍କୁ ପ୍ରଚାର କରୁଥିଲା। ଲୋକମାନେ ତା କଥାକୁ ବିଶ୍ୱାସ କରି ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାକୁ ପଇସା ଦେଉଥିଲେ। ତ ସୁଭାଷଙ୍କ କଥା ଶୁଣିବା ପରେ ଲୋକ ଆଉ ଗୁଣିଆ କଥାକୁ ବିଶ୍ୱାସ କଲେ ନାହିଁ। ତେଣୁ ହାଇଦରର ରୋଜଗାର ବନ୍ଦ ହୋଇଗଲା। ତେଣୁ ସେ କ'ଣ କଲା, ରାଗିକରି ସୁଭାଷଙ୍କୁ ମାରିବା ପାଇଁ ଉପାୟ ଚିନ୍ତା କଲା। ଦିନେ ହାଇଦର ଘରେ ନଥାଏ, ତା ସ୍ତ୍ରୀ ଏ ରୋଗରେ ପଡ଼ି ଛଟପଟ ହେଲା। ତ ସୁଭାଷ ଆଗ ପଛ କିଛି ନ ବିଚାରି ତା'ର ସେବାର ଲାଗିପଡ଼ିଲେ, ଯାହାଫଳରେ କି ହାଇଦରର ଗୁଣିଆ ହାଇଦରର ସ୍ତ୍ରୀ ବଞ୍ଚିଗଲା। ସୁଭାଷଙ୍କର ଏଭଳି କାମ ଦେଖି
ଗୁଣିଆ କାନ୍ଦି କାନ୍ଦି ଆସି ତାର ନିଜର ଭୁଲ ସ୍ୱୀକାର କରିଥିଲା। ରେ ଛୋଟ ଭାଇ, ତୋ ପାଇଁ ମୋ ସ୍ତ୍ରୀ ଆଜି ବଞ୍ଚିଗଲା। ତୋ ପ୍ରତି ମୁଁ ଖୁବ୍ ଅନ୍ୟାୟ କରିଛି। ମୁଁ ତୋତେ ମାରିବା ପାଇଁ ଚିନ୍ତା କରିଥିଲି ମନେ ମନେ, କିନ୍ତୁ ତୁ ମୋର ମଙ୍ଗଳ କରିଛୁ। ତ ତୁ ମୋ ମନରେ ଥିବା ମଇଳାକୁ ସଫା କରିଦେଇଛୁ ଭଗବାନ, ତୋର ମଙ୍ଗଳ କରନ୍ତୁ। ଆଶୀର୍ବାଦ କରିଥିଲା ଏବଂ ନିଜର ସେ ଭୁଲ ବୁଝିପାରିଥିଲା। ଶେଷରେ ସୁଭାଷଙ୍କର ମିତ୍ର ମଧ୍ୟ ହୋଇଯାଇଥିଲା। ତ ପିଲାବେଳରୁ ସୁଭାଷ ସମୟର ମୂଲ୍ୟକୁ ବୁଝୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତକୁ ସେ କାର୍ଯ୍ୟରେ ଲଗାଉଥିଲେ। ତାଙ୍କ ପଢ଼ାଘରେ ଅନେକ ବିଖ୍ୟାତ ଲୋକଙ୍କର ବହି ମଧ୍ୟ ସେ ରଖିଥିଲେ ଏବଂ ସମୟ ପାଇଲେ ସେ ସେ ବହିକୁ ସବୁ ପଢ଼ୁଥିଲେ, ଯାହାଦ୍ୱାରା ସେ ଦେଶ ବିଦେଶର ଅନେକ କଥା ଜାଣିପାରୁଥିଲେ। ସାଧୁସନ୍ଥମାନଙ୍କର ଜୀବନୀ ତାଙ୍କୁ ଭାରି ଭଲ ଲାଗୁଥିଲା। ପିଲାବେଳେ ସେ ଅତି ପବିତ୍ର ନୀତିମୟ ଜୀବନଯାପନ କରୁଥିଲେ। ବିବେକାନନ୍ଦଙ୍କର ଲେଖା ତାଙ୍କ ଉପରେ ସବୁଠାରୁ ବେଶୀ ପ୍ରଭାବ ପକାଇଥିଲା। ତ ସେଗୁଡ଼ିକୁ ସେ ପାଠ କରିବା ପରେ ପରାଧୀନ ଭାରତର ଦୁଃଖ ଦୂର କରିବା ପାଇଁ ସେ ପ୍ରେରଣା ପାଇଥିଲେ। ସେ ସାହେବମାନଙ୍କର ଇଂରେଜୀ ଆଦବ କାଇଦା ଇତ୍ୟାଦି ଘୃଣା କରୁଥିଲେ। ଏବେ ଆମେ ଆଲୋଚନା କରିବା ଉଚ୍ଚଶିକ୍ଷା ବିଷୟରେ। ସୁଭାଷ ବୋଷଙ୍କର ଉଚ୍ଚଶିକ୍ଷା ବିଷୟରେ 1913 ମସିହାରେ ସେ ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟରୁ ସମଗ୍ର ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଏଣ୍ଟ୍ରାନ୍ସ ଯାହାକୁ ଆମେ କହୁଛେ। ଉଚ୍ଚଶିକ୍ଷା ପାଇଁ ବାପା ତାଙ୍କୁ କଲିକତା ପଠାଇଥିଲେ। କଲିକତା ଯିବା ଆଗରୁ ତାଙ୍କ ମନ ଭିତରେ ଦେଶପ୍ରେମର ମଞ୍ଜି ଅଙ୍କୁରିତ ହୋଇସାରିଥିଲା। ସେ ସ୍ୱାଧୀନ ଭାରତର ସ୍ୱପ୍ନ କଥା ଦେଖୁଥିଲେ। କଲିକତା ମହାନଗରୀରେ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇ ସେ FA ପଢ଼ିଥିଲେ। ସେତେବେଳେ ବଙ୍ଗପ୍ରଦେଶରେ ସ୍ୱାଧୀନତା ଆନ୍ଦୋଳନ ଖୁବ୍ ଜୋରରେ ଚାଲିଥିଲା। ବଙ୍ଗର ବଡ଼ ବଡ଼ ନେତାମାନେ ଭାଷଣ ଦେଇ ଦେଶପ୍ରେମର ବହ୍ନି ଚାରିଆଡ଼େ ଜଳାଇ ଦେଉଥାନ୍ତି। ତ ପରାଧୀନ ଭାରତ ମାତାର କଥା ଚିନ୍ତା କରି ସୁଭାଷ ବୋଷ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଭାରତରୁ ଇଂରେଜ ସରକାରଙ୍କୁ କିପରି ତଡ଼ିବାକୁ ହେବ ସେ ବିଷୟରେ କେତେଜଣ ସ୍ୱାଧୀନ ଚେତା ଛାତ୍ରଙ୍କ ମଧ୍ୟରେ ଆଲୋଚନା କଲେ। କଲେଜର ଅନେକ ଛାତ୍ର ସୁଭାଷଙ୍କ ନେତୃତ୍ୱରେ ଆନ୍ଦୋଳନ କରିବାକୁ ମଧ୍ୟ ଆଗେଇ ଆସିଲେ। ତ ଗୋରା ଅଧ୍ୟକ୍ଷଙ୍କ କାନକୁ ଏକଥା ଗଲା, ସେ ସୁଭାଷଙ୍କ ଉପରେ କଡ଼ା ନଜର ରଖିଲେ। ଏହି ସମୟରେ ଗୋଟିଏ ଦୁଃଖଦାୟକ ଘଟଣା ଘଟିଲା ଯେ ଓଟେନ୍ ନାମକ ଜଣେ ଗୋରା ଅଧ୍ୟାପକଙ୍କୁ କେତେଜଣ ଛାତ୍ର ତାଙ୍କୁ ଅହଙ୍କାର ପାଇଁ ଅପମାନିତ କରିଥିଲେ। ତ ଏଥିପାଇଁ ଅଧ୍ୟକ୍ଷ ସୁଭାଷଙ୍କୁ ଦାୟୀ କଲେ, ଫଳରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା, କଲେଜରୁ ତାଙ୍କୁ କାଢ଼ି ଦିଆଗଲା। ମାତ୍ର ଏ ଗଣ୍ଡଗୋଳରେ ସୁଭାଷ ଜଡ଼ିତ ନଥିଲେ। ଓଟେନ୍ ସାହେବଙ୍କ ଉପରେ ସୁଭାଷଙ୍କର ରାଗ ମଧ୍ୟ ନଥିଲା। ଏକଥା ଓଟେନ୍ ସାହେବ ଭଲ ରୂପେ ଜାଣିଥିଲେ। ତାଙ୍କର ଅବସର ପରେ ସେ ଯେଉଁ ବହିଟି ଲେଖିଥିଲେ ସେଥିରେ ସେ ସୁଭାଷ ବୋଷଙ୍କର ପ୍ରଶଂସା ମଧ୍ୟ ଗାନ କରିଥିଲେ। ତ ସୁଭାଷ କଲେଜରୁ ବହିଷ୍କାର ହେଲେ ମାତ୍ର ସେ କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ିନଥିଲେ, କୌଣସି ପରିସ୍ଥିତିରେ ହାରିଯିବା ତାଙ୍କ ଜାତକରେ ନଥିଲା। ସେ ପୁଣି ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇ ପାଠ ପଢ଼ିଲେ ଏବଂ ସେହି କଲେଜରୁ ସେ BA କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ସବୁଆଡ଼ୁ ତାଙ୍କ ପାଖକୁ ପ୍ରଶଂସାପତ୍ରମାନ ଆସି ପହଞ୍ଚିଲା। ତ ଏଥିରେ ତାଙ୍କର ବାପା ମା ମଧ୍ୟ ଅନେକ ଖୁସି ହୋଇଥିଲେ। ତ ତାଙ୍କ ଜୀବନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ପିତା ଜାନକୀନାଥ ବୋଷଙ୍କର ବହୁତ ବଡ଼ ଆଶା, ଉଚ୍ଚ ଆଶା ଥିଲା ଯେ ଏଇ ମୋର ଅଷ୍ଟମ ପୁତ୍ର ସୁଭାଷ ସବୁଠାରୁ ତାଙ୍କର ଅନ୍ୟ ପୁତ୍ରମାନଙ୍କ ମଧ୍ୟରେ ଭଲ ପଢ଼ୁଛି, କିନ୍ତୁ ICS ପରୀକ୍ଷାରେ ତାଙ୍କର ଅନ୍ୟ କେହି ପୁତ୍ରମାନେ ସଫଳ ହୋଇପାରୁନଥିଲେ। ତେଣୁ ବାପା ଆଶା ରଖିଥିଲେ ଯେ ସୁଭାଷ ନିଶ୍ଚୟ ଏଇ ICS ପଢ଼ି ଉପାଧି ଲାଭ କରିବ। ତେଣୁ ତାଙ୍କ ମନରେ ଦୁଃଖ ଥାଏ। ବନ୍ଧୁମାନେ ତାଙ୍କୁ କହିଲେ ଯେ ସୁଭାଷ ଏକମାତ୍ର ଏ ଆଶା ପୂରଣ କରିପାରିବ। ତେଣୁ କେତେକ ଜାନକୀନାଥ ବୋଷଙ୍କର କେତେଜଣ ଗୋରା ବନ୍ଧୁ, ଇଂରେଜ ବନ୍ଧୁ ମଧ୍ୟ ତାଙ୍କୁ ମଧ୍ୟ ଏହି ମତ ଦେଇଥିଲେ ଯେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ କଥା ନୁହଁ, ସେ ପୁଣି ଯାଇ ଲଣ୍ଡନରେ ତାକୁ ପୁଣି ଦେବାକୁ ପଡ଼ିବ। ତେଣୁ ଏଭଳି କଥା ଶୁଣି ସେ ମାନେ ମାନେ ପିତା ତାଙ୍କର ସ୍ଥିର କଲେ ଯେ ସୁଭାଷ ବୋଷ ଏ କଥା ସେ କହିବେ ନିଜ ମନ ଭିତର କଥା, ଯିଏକି ଅନ୍ୟ ପୁଅମାନେ ପୂରଣ କରିପାରିଲେ ନାହିଁ। ତେଣୁ ସେ ସୁଭାଷ ବୋଷ ପୂରଣ ଏହା କରିପାରିବା ବୋଲି ଆଶା ରଖି ଦିନେ ତାଙ୍କୁ ଟକି ସୁଭାଷ ବୋଷଙ୍କୁ ଏ କଥା କହିଥିଲେ, କିନ୍ତୁ ସୁଭାଷ ସେଥିରେ ରାଜି ହେଲେ ନାହିଁ। କାହିଁକି ନା ସେ ଇଂରେଜମାନଙ୍କର ଅତ୍ୟାଚାରୀ ଇଂରେଜମାନଙ୍କର ଅଧୀନରେ ଚାକିରି କରିବା ପାଇଁ ଚାହୁଁନଥିଲେ। ସେ ଦେଶ କିଭଳି
ଇଂରେଜମାନଙ୍କର କବଳରୁ ମୁକ୍ତି ହେଉ ସେଇ କଥା ଚିନ୍ତା କରୁଥିଲେ। ସେଥିପାଇଁ ସେ ବାପାଙ୍କର ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ। ତେଣୁ ପିତାଙ୍କ ମନରେ ଦୁଃଖ ସୃଷ୍ଟି ହେଲା। ସେ ପୁଅକୁ ବାଧ୍ୟ ନକରି ଦିନେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଲଣ୍ଡନରେ ଚଳିବା ସହଜ କଥା ନୁହେଁ, ସେଠାରେ ସମସ୍ତେ ସାହେବ ଓ ସେମାନେ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି, ତେଣୁ ପୁଅ ଆମର ଲଣ୍ଡନ ଯିବାକୁ ଭୟ କରୁଛି। ପୁଅ ବାପାଙ୍କ କଥା ପୁଅ କାନରେ ପଡ଼ିଲା। ଲଣ୍ଡନ ଯିବା ପାଇଁ ତାଙ୍କ ମନରେ ତେତେବେଳେ ହେଲା ଭୟ ନଥିଲା। ତେଣୁ ସେ ବାପାଙ୍କ ନମ୍ର ଭାବରେ କହିଲେ ଯେ ବାପା, ମୁଁ ଆପଣଙ୍କର ଅବାଧ୍ୟ ହେବି ନାହିଁ, ମୁଁ ଲଣ୍ଡନ ଯିବି, ICS ପରୀକ୍ଷା ଦେଇ ଆପଣଙ୍କର ଇଚ୍ଛା ପୂରଣ କରିବି, ମାତ୍ର ଆପଣ ମୋର ଗୋଟିଏ ଅନୁରୋଧ ରଖିବେ। ନା କ'ଣ? ଲଣ୍ଡନରୁ ଫେରିଲେ ମୋତେ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିବାକୁ ବାଧ୍ୟ କିନ୍ତୁ କରିବେ ନାହିଁ। ବାପା ଭାବିଲେ ପୁଅ ଉପାଧି ପାଇକି ଫେରିଲେ ତା ମତ ପରିବର୍ତ୍ତନ ହୋଇଯିବ, ହେଲେ ସିନା କହୁଛି ଚାକିରି କରିବ ନାହିଁ, କିନ୍ତୁ ଯେତେବେଳେ ସେ ପାସ୍ କରି ଆସିବ ତା ମନରେ ଲୋଭ ସୃଷ୍ଟି ହେବ। ତେଣୁ ସେ ବାପା ରାଜି ହୋଇଥିଲେ। ତ ସୁଭାଷ 1919 ମସିହାରେ ନିଜ ମାତୃଭୂମି ଛାଡ଼ି ଲଣ୍ଡନ ଯାତ୍ରା କରିଥିଲେ। ଲଣ୍ଡନ ଯାତ୍ରା ସଫଳ ହୋଇଥିଲା। ICS ପରୀକ୍ଷା ପାଇଁ ସେ ସେଠାରେ ପ୍ରସ୍ତୁତ ହୋଇଥିଲେ। ICS ପରୀକ୍ଷା ଦେବା ପାଇଁ ତାଙ୍କୁ ଦେଶ ବିଦେଶର ଅନେକ ବହି ପଢ଼ିବାକୁ ହେଲା, ପଢ଼ିବାକୁ ପଡ଼ିଲା। ସେ ପ୍ରତ୍ୟେକ ପୁସ୍ତକକୁ ଭଲ ଭାବରେ ପଢ଼ୁଥାନ୍ତି, ତାଙ୍କର ପ୍ରତ୍ୟେକ କଥା ମନେ ରଖିବାର ଶକ୍ତି ମଧ୍ୟ ବିବେକାନନ୍ଦ ଭଳିଆ ଭଳି ମନେ ରଖିବା ଶକ୍ତି ମଧ୍ୟ ଅତି ପ୍ରଖର ଥିଲା। ଥରେ ସେ ଖଣ୍ଡିଏ ବହିରେ ଭାରତର କେତେକ କର୍ମଚାରୀଙ୍କ ପ୍ରତି କଟୁ ମନ୍ତବ୍ୟ ଲେଖାଯାଇଥିବାର ଦେଖିବାକୁ ପାଇଲେ। ତ ଯୁଗେ ଯୁଗେ ଭାରତୀୟମାନେ ଜଗତକୁ ସତ୍ୟ ଶାନ୍ତି ଧର୍ମର ପଥ ଦେଖାଇ ଆସିଥାନ୍ତି, ସେମାନଙ୍କ ପ୍ରତି ଏ ଅପମାନ ସେ ସହ୍ୟ କରିପାରିଲେ ନାହିଁ। ରାଗରେ ସେ ଜଳି ଉଠିଲେ, କାଳବିଳମ୍ବ ନକରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଏହାର ଦୃଢ଼ ପ୍ରତିବାଦ କଲେ। ଏଭଳି କଟୁ ମନ୍ତବ୍ୟ ଉକ୍ତ ପୁସ୍ତକରୁ ଉଠାଇ ନଦେଲେ ସେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଧମକ ଦେଲେ। ତ ବିଦେଶ ମାଟିରେ ଜଣେ ଭାରତୀୟ ଛାତ୍ରଙ୍କର ଏଭଳି ସାହସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ହାର ମାନିବାକୁ ପଡ଼ିଲା। ଶେଷରେ ସେହି ବହିରୁ ସେହି କଟୁ ମନ୍ତବ୍ୟ ଗୁଡ଼ିକୁ ଉଠାଇ ଦିଆଯାଇଥିଲା। ବିଲାତ ଓ ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରି ସେ କଠିନ ICS ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କୁ ଏଥିପାଇଁ ଅନେକ ଅଭିନନ୍ଦନ ମଧ୍ୟ ମିଳିଥିଲା। ପରିବାର ସମସ୍ତେ ଖୁସି ହୋଇଗଲେ। ବାପା ଭାବିଲେ ପୁଅ ଏଥର ପୂରାପୂରି ସାହେବ ହୋଇ ଫେରିବ। ମାତ୍ର ଏ ବିରଳ କୃତିତ୍ୱ ପାଇଁ ସୁଭାଷଙ୍କ ମନରେ ଟିକିଏ ହେଲେ ଆନନ୍ଦ ନଥିଲା, କାରଣ ସେ ତ ଚାହୁଁନଥିଲେ ବ୍ରିଟିଶ ଅଧୀନରେ ରହି ଚାକିରି କରିବା ପାଇଁ, ତାଙ୍କୁ ପ୍ରଶଂସା କରିବା ପାଇଁ। ଜନନୀ ଜନ୍ମଭୂମି ତ ସ୍ୱର୍ଗଠାରୁ ବଡ଼, ମାତୃଭୂମି ଆଖିରେ ଲୁହ, ମା ଆଖିରେ ଲୁହ ନ ପଚି ସେ ଚାକିରି କରିବେ କିପରି? ତ ମନେ ପଡ଼ିଲା ତାଙ୍କର ଗୁରୁ ବିବେକାନନ୍ଦଙ୍କର ବାଣୀ, ଉଠ ଜାଗ୍ରତ ହୁଅ, ଜନ୍ମ ମାଟି ତୁମକୁ ଚାହିଁ ରହିଛି, ଆଗେ ତାର ସେବା କରି ନିଜକୁ ସାର୍ଥକ କରି ଗଢ଼ିତୋଳ। 1921 ମସିହା ଜୁଲାଇ ମାସ 19 ତାରିଖ ଦିନ ନୀଳସାଗରର ବୁକୁଚିରି ଜାହାଜ ଆସି ବମ୍ବେ ବନ୍ଦରରେ ଲାଗିଲା। ଭାରତ ମାତାଙ୍କୁ ଦର୍ଶନ କରି ସୁଭାଷ ଆନନ୍ଦରେ ଆତ୍ମହର ହୋଇ ଉଠିଲେ। ଭାରତ ମାଟିରେ ପାଦ ଦେଇ ସେ ପ୍ରଥମେ ଭାରତ ମାତାଙ୍କୁ ପ୍ରଣାମ କଲେ। ନିଜ ଘର କଥା ଭୁଲି ଯାଇ ସେ ସିଧା ଚାଲିଲେ ମଣିଭବନକୁ। ସେଠାରେ ଜାତିର ପିତା ବାପୁଜୀଙ୍କୁ ସେ ସାକ୍ଷାତ କରିଥିଲେ। ଭାରତ ସ୍ୱାଧୀନତା ସଂଗ୍ରାମ ସମ୍ବନ୍ଧରେ ଉଭୟଙ୍କ ଭିତରେ ଅନେକ ସମୟ ଆଲୋଚନା ଚାଲିଥିଲା। ଦେଶ ସେବା କରିବା ପାଇଁ ସୁଭାଷ ଏତେ ବଡ଼ ଚାକିରି ଛାଡ଼ିଦେବାକୁ ଚାହାନ୍ତି, ଏକଥା ଶୁଣି ବାପୁଜୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ସୁଭାଷ କଂଗ୍ରେସରେ ଯୋଗ ଦେଇ ଦେଶ ସେବାରେ ନିଜକୁ ହଜାଇ ଦେଇଥିଲେ। ଏହି ସମୟ ମଧ୍ୟରେ ସେ ଚିତ୍ତରଞ୍ଜନ ଦାସଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଚିତ୍ତରଞ୍ଜନ ଦାସ ବଙ୍ଗପ୍ରଦେଶରେ ଏକ ଟାଣୁଆ ନେତା ଥିଲେ। ତ ଯେତେବେଳେ ବଙ୍ଗପ୍ରଦେଶରେ ଆନ୍ଦୋଳନ ଅତି ତୀବ୍ର ହୋଇଉଠିଲା, ସେତେବେଳେ ବ୍ରିଟିଶ ସରକାର ବଙ୍ଗଳାକୁ ଦୁଇ ଖଣ୍ଡ କରିଦେଇଥିଲେ, ଅର୍ଥାତ୍ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ତ ଏହି ବିଭକ୍ତ ହେବା ବଙ୍ଗର ଲୋକମାନେ ସହଜରେ ସହ୍ୟ କରିପାରିନଥିଲେ। ସେଠାକୁ ବଙ୍ଗରେ ଏହି ଶକ୍ତିଶାଳୀ ନେତା ଚିତ୍ତରଞ୍ଜନ ଦାସ ପରିଚାଳନା କରୁଥିଲେ ଆନ୍ଦୋଳନକୁ। ତାଙ୍କ ଭାଷଣ ଶୁଣି ଜନତାଙ୍କ ମଧ୍ୟରେ ଏକ ଉନ୍ମାଦ ସୃଷ୍ଟି ହେଉଥିଲା। କୁଟୁମ୍ବର ମାୟା ମମତାକୁ ଏଡ଼ାଇ ଦେଇ ସେମାନେ ପୋଲିସର ଗୁଳି ଆଗକୁ ଛୁଟି ଆସୁଥିଲେ। ସୁଭାଷ ବୋଷ ଚିତ୍ତରଞ୍ଜନ ଦାସଙ୍କର ଏହି ଭାଷଣ ଏବଂ କାର୍ଯ୍ୟ ତାଙ୍କର ଏହି ସ୍ୱାଧୀନତା ଚେତା କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ପ୍ରଥମ ସାକ୍ଷାତରେ ହିଁ ସୁଭାଷ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଦେଶପ୍ରେମ ପାଖରେ ଯୁବକ ସୁଭାଷଙ୍କର ମୁଣ୍ଡ ନଇଁ ଯାଇଥିଲା।
ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଚିତ୍ତରଞ୍ଜନ ଦାସ କହିଲେ, ଧନ୍ୟ ତୁମେ ସୁଭାଷ, ଏତେ ବଡ଼ ଚାକିରିର ମୋହ ତ୍ୟାଗ କରି ତୁମେ ମାତୃଭୂମିର ସେବା କରିବାକୁ ଆଗେଇ ଆସିଛ। ଜନନୀ ଜନ୍ମଭୂମି ତୁମ ପରି ଦୃଢ଼ ମନା ଦେଶପ୍ରେମୀ ସନ୍ତାନକୁ ଅପେକ୍ଷା କରିଛି। ଏବେ ଆମେ ଆଲୋଚନା କରିବା ଯେ ସୁଭାଷଙ୍କର ଚିନ୍ତାଧାରା ଏବଂ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ମଧ୍ୟରେ ପାର୍ଥକ୍ୟ ଥିଲା। ତେଣୁ ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ସିଧାସଳଖ ଭାବରେ ବିରୋଧ କରିଥିଲେ। ତାଙ୍କର ଏବେ ଆଲୋଚନା କରିବା ସେହି ବିଷୟରେ। ବାପୁଜୀ ଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର। ତାଙ୍କର ପ୍ରଧାନ ଅସ୍ତ୍ର ଥିଲା ଅହିଂସା। ବାପୁଜୀ କହୁଥିଲେ କ'ଣ ଆଜ୍ଞା, ଅହିଂସା, ଯିଏ ଗୋଟିଏ ଗାଲ ଦେଖିବ ତାକୁ ଆଉ ଗୋଟିଏ ଗାଲ ଦେଖାଇ ଦିଅ, କାହିଁକି ଧୈର୍ଯ୍ୟର ପରୀକ୍ଷା ନିଅ, ତାର ହୃଦୟ ପରିବର୍ତ୍ତନ ହେବ। ଆଜ୍ଞା ବର୍ତ୍ତମାନ ସମୟରେ ଏହା ସମ୍ଭବ କି? ଚୋରି ଚୋର ଯଦି ଚୋରି କରିବାକୁ ଆସୁଛି, ନେରେ ବାବୁ ଯାହା ଅଛି କାଢ଼ିକି ଦେଇଦେବୁ, ତାକୁ ଛାଡ଼ିଦେବ, ତାର ହୃଦୟ ପରିବର୍ତ୍ତନ ହେବ କି କ'ଣ ଆଜ୍ଞା ଭାବୁଛନ୍ତି? ହେବ, ସେ ଭାବିବ କ'ଣ ବୋକାଟା ବୋଗସ। ତେଣୁ ଆଜି ଆଉ ମହାତ୍ମା ଗାନ୍ଧୀଙ୍କର ଏଇ ଅହିଂସା ଚିନ୍ତାଧାରା କାମ କରୁନି ଆଜ୍ଞା, କାମ କରିବନି ମଧ୍ୟ। ଯେସାକୁ ତେସା ସୁଭାଷଙ୍କର ଚିନ୍ତା ହିଁ କାମ କରିବ। ଯଦି ଗୋଟେ ଗାଲକୁ ମାରୁଛି, ଯୋଡ଼େ ଗାଲ ଲଗା ଫ୍ଲାଟ୍ କି ପଡ଼ୁଛେ, ଦ୍ୱିତୀୟ ଥର ଆଉ ସାହସ କରିବ ନାହିଁ ଗାଲରକୁ ଚଟକଣା ମାରିବା ପାଇଁ, ଦେଖିଲେ ଲାଙ୍ଗୁଡ଼ ଯାଇକି ଠିଆ ହେବ। ତେଣୁ ସୁଭାଷ କେମିତି ଗାନ୍ଧୀଙ୍କ କଥାରେ ଗାନ୍ଧୀଙ୍କର ମତ ଅନୁସାରେ ଯାଇଥାନ୍ତେ? ଅହିଂସା ଦ୍ୱାରା ପ୍ରକୃତରେ ସ୍ୱାଧୀନ ହୋଇଥିଲା କି ଆଜ୍ଞା? ଭାରତ ଛାଡ଼ ଆନ୍ଦୋଳନ ତ 1942ରେ ହୋଇଥିଲା, ତାହେଲେ 1942ରେ କାହିଁକି ଇଂରେଜ ସରକାର ଭାରତ ଛାଡ଼ିଗଲେନି? 1947 କାହିଁକି ଲାଗିଗଲା? ମହାତ୍ମା ଗାନ୍ଧୀଙ୍କୁ ନେଇକି ଜେଲରେ ଠୁଙ୍କି ଦେଇଥିଲେ ଇଂରେଜ ସରକାର, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ କରିଥିଲେ। କାନ୍ଦିଥିଲେ ମହାତ୍ମା ଗାନ୍ଧୀ ଜେଲ ଭିତରେ ରହିକରି, ଏତେ ବର୍ଷ ପରିଶ୍ରମ କରି ମଧ୍ୟ ସଫଳ ହୋଇପାରୁନଥିଲେ। ଆଜି ଯଦି ଆମ ଦେଶ ସ୍ୱାଧୀନ ହୋଇଛି, ତାହେଲେ ସୁଭାଷ ବୋଷଙ୍କ ପାଇଁ ସ୍ୱାଧୀନ ହୋଇଛି। ଟିଟ୍ ଫର୍ ଟ୍ୟାଟ୍ ନୀତି ଯଦି ସେ ଆପଣେଇ ନଥାନ୍ତେ, ବିଦେଶ ଯାଇ ଯଦି ସୈନ୍ୟବାହିନୀ ଆଜାଦ ହିନ୍ଦ ଫୌଜ ଗଢ଼ି ନଥାନ୍ତେ, ତାହେଲେ ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇନଥାନ୍ତା। ଭୟରେ ଛାଡ଼ି ଚାଲି ଯାଇଛନ୍ତି ଇଂରେଜମାନେ ଆମ ଦେଶକୁ, ନା ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଆମେ ଦେଖିବା ଆଲୋଚନା କରିବା। ତ ବାପୁ ବ୍ରିଟିଶ ସରକାରଙ୍କର ତୋପ କମାଣ ବନ୍ଧୁଙ୍କ ଆଗରେ ଆମକୁ ମୁକାବିଲା କରିବାକୁ ହେଲେ ହିଂସା ଆଚରଣ କରିବାକୁ ହେବ। କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ, ଏହା ହିଁ ସୁଭାଷଙ୍କର ଉକ୍ତି ଥିଲା, କିନ୍ତୁ ବାପୁଜୀ ତାହାକୁ ଗ୍ରହଣ କରିନଥିଲେ। ତ ଚିତ୍ତରଞ୍ଜନ ଦାସଙ୍କ ସହିତ ଆଲୋଚନା ସମୟରେ ସୁଭାଷ ମଧ୍ୟ ଏକଥା କହିବାକୁ ପଛେଇ ନଥିଲେ। ତାଙ୍କ ପ୍ରଭାବରେ ସୁଭାଷଙ୍କ ମନରେ କିଛି ପରିବର୍ତ୍ତନ ଆସିଥିଲା। ଦେଶବନ୍ଧୁ ଚିତ୍ତରଞ୍ଜନ ତେଣୁ ହେଉଥିଲେ ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ। ତେଣୁ ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଆଉ ନ ଆପଣେଇ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ଆଦର୍ଶକୁ ଆପଣେଇଥିଲେ। ଆଧ୍ୟାତ୍ମିକ ଜୀବନରେ ତାଙ୍କର ଗୁରୁ ଥିଲେ ସନ୍ନ୍ୟାସୀ ବିବେକାନନ୍ଦ। ମାତ୍ର ଦିନ କେତେଟା ଭିତରେ ସୁଭାଷଙ୍କର କାର୍ଯ୍ୟଦକ୍ଷତା ଜଣାପଡ଼ିଯାଇଥିଲା। ବଙ୍ଗପ୍ରଦେଶର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ସେ ଜୟ କରିପାରିଥିଲେ। ଗୁରୁ ଚିତ୍ତରଞ୍ଜନ ଦାସ ତାଙ୍କ ଉପରେ ଭାରି ଖୁସି ହୋଇ ତାଙ୍କୁ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ଅର୍ପଣ କରିଥିଲେ। ତ ସୁଭାଷ ହେଲେ ବଙ୍ଗଳାର ଜାତୀୟ ବିଦ୍ୟାପୀଠର ଅଧ୍ୟକ୍ଷ, ପ୍ରାଦେଶିକ କଂଗ୍ରେସ ପ୍ରଚାର ସଚିବ ଓ ସ୍ୱେଚ୍ଛାସେବକ ଦଳର ଅଧିନାୟକ। ଏ ସମସ୍ତ କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରି ବଙ୍ଗଳାର ଲୋକମାନଙ୍କୁ ଚକିତ କରିଦେଇଥିଲେ। 1921 ମସିହାର କଥା, ଇଂଲଣ୍ଡର ଯୁବରାଜ ଡ୍ୟୁକ୍ ଅଫ୍ ଏଡ଼ିନବର୍ଗ ଭାରତ ଗସ୍ତରେ ଆସିଥିଲେ। ବ୍ରିଟିଶ ସରକାର ଆମ ଦେଶ ପାଇଁ ଏକ ନୂତନ ସମ୍ବିଧାନ ପ୍ରଣୟନ କରିଥିଲେ। ତ ଭାରତୀୟମାନେ ଉକ୍ତ ସମ୍ବିଧାନ କିନ୍ତୁ ବିରୋଧ କରୁଥିଲେ, କାରଣ ସେଥିରେ ଭାରତୀୟମାନଙ୍କର ସ୍ୱାର୍ଥହାନି କରାଯାଇଥିଲା। ଉକ୍ତ ସମ୍ବିଧାନକୁ ଇଂଲଣ୍ଡର ଯୁବରାଜ ଉଦ୍ଘାଟନ କରିବା ପାଇଁ ଆସୁଥିଲେ। ସେହି ସମୟରେ ସୁଭାଷ ପ୍ରାଦେଶିକ କଂଗ୍ରେସ ପ୍ରଚାର ସଚିବ ଥାନ୍ତି। ତ ଯୁବରାଜଙ୍କୁ ଭାରତ ମାଟିରେ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଦେଶୀ ଇଂରେଜ ସରକାର ବହୁ ଆୟୋଜନ କରିଥିଲେ। ଏହି ସମୟରେ କଂଗ୍ରେସ ଦୃଢ଼ ଭାବରେ ଘୋଷଣା କରିଥିଲା, ଯିଏ ଆମ ସ୍ୱାଧୀନତାକୁ ଅପହରଣ କରିଛି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ନାହିଁ। ଦେଶ ସାରା ଏହି କଥା ପ୍ରଚାର ହୋଇଯାଇଥିଲା। ଯୁବରାଜ ଯଥା ସମୟରେ ଆସି ପହଞ୍ଚିଥିଲେ। ଭାରତର ବଡ଼ ବଡ଼ ସହରରେ ହରତାଳ ଆରମ୍ଭ ହୋଇଗଲା। ତାଙ୍କର ସମ୍ବର୍ଦ୍ଧନା ସହକ ଅନେକ ସ୍ଥାନରେ ସଂଗ୍ରାମୀମାନେ ଭଣ୍ଡୁର କରିଦେଲେ। ବ୍ରିଟିଶ ସରକାର ଉକ୍ତ ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରିବାକୁ ଲାଗିଲେ। ସବୁଠାରୁ ବେଶୀ ଜନଜାଗରଣ ସୃଷ୍ଟି ହୋଇଥିଲା କଲକତା ସହରରେ।
ବିପ୍ଳବୀ ସୁବାସଙ୍କ ନେତୃତ୍ୱରେ ସେଠାରେ ହଜାର ହଜାର ଯୁବକ ଆଗେଇ ଆସି ଦୃଢ଼ କଣ୍ଠରେ କହିଥିଲେ, ଯୁବରାଜ ତୁମେ ଫେରିଯାଅ, ଯୁବରାଜ ତୁମେ ଫେରିଯାଅ। ଯୁବରାଜଙ୍କ ପାଇଁ କୌଣସି ସ୍ଥାନରେ ଗୋଟିଏ ସଭାଟିଏ ମଧ୍ୟ ହୋଇପାରିଲା ନାହିଁ। ବ୍ରିଟିଶ ସରକାର ବିପ୍ଳବୀ ସୁବାସଙ୍କୁ ବନ୍ଦୀ କଲେ, ତା ପୂର୍ବରୁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ। ତ ଗୁରୁଙ୍କ ସହିତ ସୁବାସ ଆଲିପୁର ଜେଲରେ ଦିନ କଟାଇଥିଲେ। 1922 ମସିହାରେ ସରକାର ତାଙ୍କୁ ଛାଡ଼ି ଦେଇଥିଲେ। ସେହି ସମୟରେ ବଙ୍ଗଳାରେ ଭୟଙ୍କର ବନ୍ୟା ହେଲା, ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡ଼ିଲେ। ସୁବାସ ଲୋକଙ୍କର ଦୁର୍ଦ୍ଦଶା ଦେଖି ସ୍ଥିର ହୋଇ ବସିପାରିଲେ ନାହିଁ। କର୍ମୀମାନଙ୍କ ସାହାଯ୍ୟରେ ଘର ଘର ବୁଲି ସେ ସାହାଯ୍ୟ ଭିକ୍ଷା ମାଗିଲେ। ବ୍ରିଟିଶ ସରକାର କିନ୍ତୁ ବନ୍ୟାଞ୍ଚଳ ଲୋକମାନଙ୍କୁ ବିଶେଷ ସାହାଯ୍ୟ ଦେଲେ ନାହିଁ। ସୁବାସଙ୍କ ନେତୃତ୍ୱରେ ବନ୍ୟାଞ୍ଚଳର ଅନେକ କାମ ହୋଇଥିଲା, ଲୋକମାନେ ମୃତ୍ୟୁମୁଖରୁ ବଞ୍ଚିଗଲେ। ସୁବାସଙ୍କର ଏହି କାମ ଦେଖି ଖୋଦ୍ ବଡ଼ଲାଟ ଲିଟନ ସାହେବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କର ପ୍ରଶଂସା ଗାନ କରିବାକୁ ମଧ୍ୟ ପଛାଇ ନଥିଲେ। ଆମର ଜାତିର ପିତା ବାପୁଜୀଙ୍କର କେତେକ କାର୍ଯ୍ୟକୁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ସମର୍ଥନ କଲେ ନାହିଁ। ସେ କଂଗ୍ରେସରୁ ଅଲଗା ହୋଇ ଆଉ ଗୋଟିଏ ନୂଆ ଦଳ ଗଠନ କରିଥିଲେ, ତା ନାଁ ଥିଲା ସ୍ୱରାଜ୍ୟ। ତ ବିପ୍ଳବୀ ସୁବାସ ମଧ୍ୟ ଗୁରୁଙ୍କୁ ସମର୍ଥନ କରି ତାଙ୍କ ଦଳରେ ଆସି ଯୋଗ ଦେଇଥିଲେ। ସେହି ସମୟରେ କଲିକତା ପୌରସଭା ନିର୍ବାଚନ ହେଲା, ସ୍ୱରାଜ୍ୟ ଦଳ ଭୋଟ ପାଇଲା, ସୁବାସ ପୌରସଭାର ମୁଖ୍ୟକର୍ତ୍ତା ହୋଇଥିଲେ। ମାତ୍ର ସରକାର ତାଙ୍କର ଏହି ନିଯୁକ୍ତିରେ ଅସନ୍ତୁଷ୍ଟ ହେଲେ, ଜନସାଧାରଣ ମଧ୍ୟରେ ଆନନ୍ଦ ଦେଖାଦେଲା। ପୌରସଭାର ମୁଖ୍ୟକର୍ତ୍ତା ହିସାବରେ ସୁବାସ ବହୁ ଜନହିତକର କାର୍ଯ୍ୟ ସେଠାରେ କରିଥିଲେ। ତାଙ୍କର ଜନପ୍ରିୟତା ଦେଖି ଇଂରେଜ ସରକାର ମଧ୍ୟ ପ୍ରମାଦ ଗଣିଲେ। ବିପ୍ଳବୀ ସୁବାସ ଦିନେ ଭାରତ ମାଟିରେ ବ୍ରିଟିଶ ସରକାରର ପତନ ଘଟାଇବ, ଏହା ଶାସକଙ୍କୁ ଭଲ ଭାବରେ ଜଣା ପଡ଼ିଗଲା। ସେ ଇଂରେଜ ସରକାର ଜାଣିଗଲେ ଯେ ଏହି ଦିନେ ଆମକୁ ହଟେଇବ ଭାରତ ମାଟିରୁ। ତେଣୁ ମିଛରେ ରାଜଦ୍ରୋହ ଅପରାଧରେ ମନଗଢ଼ା କେସ୍ କରି ତାଙ୍କୁ ବନ୍ଦୀ କରାଗଲା। ପ୍ରଥମେ ତାଙ୍କୁ ଆଲିପୁର ଜେଲରେ ରଖାଗଲା। ଭାରତ ମାଟିରୁ ତାଙ୍କୁ ଦୂରରେ ରଖିବା ପାଇଁ 1925 ମସିହାରେ ସରକାର ତାଙ୍କୁ ବର୍ମାର ମାଣ୍ଡାଲେ ଜେଲକୁ ପଠାଇଦେଲେ। ମାଣ୍ଡାଲେ ଜେଲର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେ ନିର୍ବାସିତ ଜୀବନଯାପନ କଲେ। ପ୍ରିୟ ନେତାଙ୍କର ମୁକ୍ତି ପାଇଁ ଭାରତରେ ବିଦ୍ରୋହର ନିଆଁ ଜଳି ଉଠିଲା। ଠିକ୍ ଏହି ସମୟରେ ଏକ ଦୁଃଖଦ ଘଟଣା ଘଟିଲା ଯେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ମୃତ୍ୟୁ ଘଟିଲା। ଗୁରୁଙ୍କର ମୃତ୍ୟୁ ସମ୍ବାଦ ସେ ଜେଲରେ ପାଇଲେ, ସେ ଦାରୁଣ ଧକ୍କା ସହ୍ୟ କରିପାରିଲେ ନାହିଁ, ଦୁଃଖରେ ସେ ଭାଙ୍ଗି ପଡ଼ିଲେ। ତେଣୁ ଦେଶବନ୍ଧୁଙ୍କ ବିୟୋଗରେ କେବଳ ସେ ନୁହେଁ, ସମଗ୍ର ବଙ୍ଗପ୍ରଦେଶ ଅସହାୟ ହୋଇଗଲା ବୋଲି ଭାବିଲେ। ଜେଲରେ ତାଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା, ତାଙ୍କର ଶାରୀରିକ ଅବସ୍ଥା ଅଧିକ ଖରାପ ହେଲା। ତେଣୁ ତାଙ୍କୁ ମୁକ୍ତି କରିବା ପାଇଁ ବଙ୍ଗରେ ହରତାଳ ଆରମ୍ଭ ହୋଇଗଲା। ସରକାର ବଡ଼ ଅଡ଼ୁଆରେ ପଡ଼ିଗଲେ, ତେଣୁ ତାଙ୍କୁ ଜେଲରୁ ଖଲାସ କରିଦେଲେ। ସରକାର ବିଶାଳ ସୁବାସ ଜନ୍ମ ମାଟିକୁ ଫେରୁଛନ୍ତି ଏକଥା ଚାରିଆଡ଼େ ପ୍ରଚାର ହୋଇଗଲା। ତେଣୁ ବିଶାଳ ଜନସଭା ତାଙ୍କୁ ଦେଖିବା ପାଇଁ ଏକାଠି ହୋଇଗଲେ। ଏଭଳି ବିଶାଳ ଜନତାଙ୍କୁ ଦେଖି ଇଂରେଜ ସରକାର ମଧ୍ୟ ପ୍ରମାଦ ଗଣିଲେ, କାଳେ ସେଠାରେ କିଛି ଅଘଟଣ ଘଟିଯିବ। ତେଣୁ ସରକାର ତାଙ୍କୁ ଡାଇମଣ୍ଡ ହାର୍ବର ପର୍ଯ୍ୟନ୍ତ ନ ଆଣି ଅନ୍ୟ ଏକ ସ୍ଥାନରେ ଓହ୍ଲାଇଦେଲେ। ଏବେ ଦେଖିବା, ଏହାପରେ ସେ କଂଗ୍ରେସରେ ପ୍ରଭାବ ବିସ୍ତାର କରି ଚାଲିଥିଲେ। 1927 ମସିହାରେ ସୁବାସ ବଙ୍ଗପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ। ତାଙ୍କ ଡାକରାରେ ବଙ୍ଗଳାରେ ହଜାର ହଜାର ଯୁବକ ଯୁବତୀ ଆଗେଇ ଆସିଲେ। ସୁବାସ ସେମାନଙ୍କୁ ନେଇ ଏକ ସ୍ୱେଚ୍ଛାସେବକ ଦଳ ଗଠନ କରିଥିଲେ। ସେମାନଙ୍କୁ ସାମରିକ ତାଲିମ ମଧ୍ୟ ଦିଆଯାଇଥିଲା। 1928 ମସିହାରେ କଲିକତାର ଜାତୀୟ କଂଗ୍ରେସ ବାର୍ଷିକ ଅଧିବେଶନ ବସିଥିଲା। ପଣ୍ଡିତ ଜବାହରଲାଲ ନେହେରୁ ପିତା ମୋତିଲାଲ ସେଥିରେ ସଭାପତି ନେହେରୁଙ୍କ ପିତା ମୋତିଲାଲ ନେହେରୁ ଏଥିରେ ସଭାପତି ହୋଇଥିଲେ। ସୁବାସ ହଜାର ହଜାର ଯୁବକଙ୍କୁ ନେଇ ଓ ସାମରିକ ପୋଷାକରେ ସଜ୍ଜିତ ହୋଇ ସଭାପତି ମୋତିଲାଲଙ୍କୁ ଯେଉଁ ସମ୍ମାନ ଦେଖାଇଥିଲେ, ସେପରି ସମ୍ମାନ ପୂର୍ବରୁ କୌଣସି ସଭାପତି ପାଇନଥିଲେ। ଭାରତୀୟମାନଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ ଇଂରେଜ ସରକାର ଖାଲି କମିଶନ ବସାଉଥାନ୍ତି, ମାତ୍ର ଫଳ କିଛି ହେଉନଥାଏ। ତେଣୁ ସୁବାସ ଉକ୍ତ ଅଧିବେଶନରେ ଦେଶର ପୂର୍ଣ୍ଣ ସ୍ୱାଧୀନତାକୁ ଦାବି କରିଥିଲେ ଯେ ବ୍ରିଟିଶ ସରକାର ସମ୍ପୂର୍ଣ୍ଣ ଭାବରେ ଆମ ଦେଶ ଛାଡ଼ି ଚାଲିଯାଉ ବୋଲି ସେହି ସଭାରେ ସେ ଦାବି ରଖିଥିଲେ। ବ୍ରିଟିଶ ସରକାର କିନ୍ତୁ ଏହି ଦାବିକୁ ଆଦୌ କର୍ଣ୍ଣପାତ କଲେ ନାହିଁ। ଫଳରେ ସୁବାସ ସାବରମତୀ ଯାଇ ବାପୁଜୀଙ୍କୁ ସାକ୍ଷାତ କରିଥିଲେ। ବାପୁଜୀଙ୍କ ପାଇଁ ତାଙ୍କ ଅନ୍ତରରେ ଗଭୀର ଶ୍ରଦ୍ଧା ଓ ଭକ୍ତି ଥିଲା। ସେ ତାଙ୍କୁ ପ୍ରଥମେ
ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ତେଣୁ ସୁଭାଷ ବୋଷ ହିଁ ପ୍ରଥମେ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ ମହାତ୍ମା ଗାନ୍ଧୀଙ୍କୁ। ବାପୁଜୀ ତାଙ୍କର ସବୁ ମତକୁ କିନ୍ତୁ ଗ୍ରହଣ କରିପାରିଲେ ନାହିଁ, କାରଣ ସୁଭାଷ ବୋଷଙ୍କର ପନ୍ଥା ବା ରାସ୍ତା ଥିଲା ସ୍ୱାଧୀନତା ଆନ୍ଦୋଳନ କରିବା, କିନ୍ତୁ ବାପୁଜୀଙ୍କ ପନ୍ଥା ଥିଲା ଅହିଂସା ମାର୍ଗରେ ଯିବା, ମାଡ଼ ଖାଇବା, ଗୁଳି ଖାଇବା। ଇଂରେଜ ସରକାରଙ୍କ ମନ ପରିବର୍ତ୍ତନ ହୋଇଯିବ, ଆମେ ମାଡ଼ ଖାଇଲେ। ତେଣୁ ସୁଭାଷ ବୋଷ ଅସନ୍ତୁଷ୍ଟ ହୋଇ ମହାତ୍ମା ଗାନ୍ଧୀ ନିକଟରୁ ଫେରି ଆସିଥିଲେ ଏବଂ ସେ ଆମ ଦେଶରୁ ବ୍ରିଟିଶ ସରକାରଙ୍କୁ ହଟାଇବା ପାଇଁ ଅନ୍ୟ ଦେଶର ସହାୟତା ନେବା ପାଇଁ ସ୍ଥିର କରିଥିଲେ ଯେ ସେ ତେଣୁ ସେ ଭାବି ନେଇଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ସହାୟତାରେ କିଛି ହୋଇପାରିବ ନାହିଁ, ତାଙ୍କ ମତରେ ଗଲେ ଦେଶ ସ୍ୱାଧୀନ ହୋଇପାରିବ ନାହିଁ। ତେଣୁ ସେ ସ୍ୱାଧୀନଚେତା ଭାବରେ ଚିନ୍ତା କରିଥିଲେ। ପିଲାବେଳେ ଯେଉଁ ସବୁ ପୁସ୍ତକ ପଢ଼ିଥିଲେ ବିପ୍ଳବୀମାନଙ୍କର ଜୀବନୀ ଏବଂ କାର୍ଯ୍ୟଧାରା ତାଙ୍କୁ ପ୍ରଭାବିତ କରିଥିଲା, ତେଣୁ ସେ ବିଦେଶ ଯାଇ ଅନ୍ୟ ଦେଶର ସହାୟତା ନେବା ପାଇଁ ସ୍ଥିର କରିଥିଲେ। ସୁଭାଷ ବୋଷଙ୍କର ବର୍ତ୍ତମାନ ଆହ୍ୱାନ ଥିଲା ଦେଶବାସୀଙ୍କ ନିମନ୍ତେ ଯେ କିପରି ଇଂରେଜ ସରକାର ଆମ ଦେଶ ଛାଡ଼ି ଚାଲିଯାଆନ୍ତୁ। ତେଣୁ ସ୍ଥାନେ ସ୍ଥାନେ ବିଦ୍ରୋହ ସୃଷ୍ଟି ହେଲା, ଯୁବଗୋଷ୍ଠୀ ଗୁପ୍ତ ସମିତିମାନ ଗଠନ କରି ସଂଗ୍ରାମ ଆରମ୍ଭ କରିଦେଲେ, କେତେକ ବିଶିଷ୍ଟ ଇଂରେଜ କର୍ମଚାରୀ ବିପ୍ଳବୀମାନଙ୍କ ଦ୍ୱାରା ମଧ୍ୟ ନିହତ ହେଲେ। ଇଂରେଜ ସରକାର ବଡ଼ ନିଷ୍ଠୁର ଭାବରେ ବିଦ୍ରୋହ ମଧ୍ୟ ଦମନ କଲେ। ବଙ୍ଗପ୍ରଦେଶର ରାସ୍ତାଘାଟ ସଂଗ୍ରାମୀମାନଙ୍କ ରକ୍ତରେ ଲାଲ ହୋଇଚାଲିଲା, କେତେକ ବିପ୍ଳବୀ ଫାଶୀ ମଧ୍ୟ ଦିଆଗଲା ସେମାନଙ୍କୁ। ତେଣୁ ସୁଭାଷ ବୋଷ ବର୍ତ୍ତମାନ ହୋଇଗଲେ ସରକାରଙ୍କର ଏକ ନମ୍ବର ଶତ୍ରୁ, କାରଣ ମହାତ୍ମା ଗାନ୍ଧୀ ବର୍ଷରେ ଫେରି ସେ ବିଦ୍ରୋହ ଆରମ୍ଭ କରିଦେଇଥିଲେ ଦେଶ ମଧ୍ୟରେ ଯୁବଗୋଷ୍ଠୀମାନଙ୍କୁ ନେଇ। ପୁଣି ସେ ବନ୍ଦୀ ହେଲେ, ସରକାର ତାଙ୍କୁ ବନ୍ଦୀ କଲେ, ଜେଲରେ ନେଇ ଠୁଙ୍ଗିଦେଲେ। ଜେଲରେ ଚାରିକାନ୍ତ ମଧ୍ୟରେ ଥାଇ ସୁଭାଷ ବୋଷ କଲିକତା କର୍ପୋରେସନର ମେୟର ରୂପେ ନିର୍ବାଚିତ ହୋଇଗଲେ। ତାଙ୍କର ଲୋକପ୍ରିୟତା ଦେଖି ସରକାର ମଧ୍ୟ ତାଙ୍କୁ ଜେଲରୁ ବାଧ୍ୟ ହୋଇ ଖଲାସ କଲେ। ଏହି ସମୟରେ କଂଗ୍ରେସ ସରକାରଙ୍କ ସହିତ ଅସହଯୋଗ ଓ ଆଇନ ମାନ୍ୟ ଆନ୍ଦୋଳନ କରିବ ବୋଲି ଘୋଷଣା କରିଥିଲା। କଂଗ୍ରେସ ଘୋଷଣା କଲା ଯେ ସରକାର କେନ୍ଦ୍ର ସରକାରଙ୍କ ସହିତ ଅସହଯୋଗ କରିବ ଓ ଆଇନ ଅମାନ୍ୟ କରିବ, ଅର୍ଥାତ୍ ଯେଉଁ ଅସହଯୋଗ ଆନ୍ଦୋଳନ ବିଷୟରେ ଆମେ ଶୁଣିଛେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଏହି ସମୟରେ ଘୋଷଣା କରାଯାଇଥିଲା। ଏହି ଭୟରେ ସରକାର ବାପୁଜୀଙ୍କ ସହିତ ଲଣ୍ଡନରେ ଆଲୋଚନା କରିଥିଲେ ଏଇ ଦମନ କରିବା ପାଇଁ ଆନ୍ଦୋଳନକୁ, କିନ୍ତୁ ଫଳ କିଛି ହେଲା ନାହିଁ। ତ ବାପୁଜୀ କିଛି ନ ପାଇ ଖାଲି ହାତରେ ଫେରି ଆସିଲେ। ତ ଭାରତୀୟମାନଙ୍କୁ ଏହା ବହୁତ ବଡ଼ ଶକ୍ତ ଧକ୍କା ଦେଇଥିଲା, ଫଳରେ ସାରା ଦେଶରେ ବିଦ୍ରୋହର ବହ୍ନି ଜଳି ଉଠିଲା। ବ୍ରିଟିଶ ସରକାର ବିଦ୍ରୋହୀ ନେତାମାନଙ୍କୁ ଗିରଫ କରିନେଲେ, ସୁଭାଷ ବୋଷଙ୍କୁ ମଧ୍ୟ ବନ୍ଦୀ କରି ଜବଲପୁର ଜେଲରେ ରଖିଥିଲେ। 1938 ଫେବୃଆରୀ ମାସ 19 ତାରିଖ ଦିନ ଗୁଜୁରାଟର ବିଠଲ ନଗରଠାରେ କଂଗ୍ରେସର ଅଧିବେଶନ ବସିଥିଲା। ଏ ଦେଶର ଜନତା ତାଙ୍କୁ ଆଗାମୀ ବର୍ଷ ପାଇଁ କଂଗ୍ରେସ ସଭାପତି ଭାବରେ ବରଣ କରିଥିଲେ। ତ ଚାରିଆଡ଼େ ଆନନ୍ଦର ଲହରୀ ଖେଳିଗଲା, ଭାରତ ମାତାର ଜଣେ ଯୋଗ୍ୟ ସନ୍ତାନ ଉପଯୁକ୍ତ ସମ୍ମାନ ପାଇଲେ ବୋଲି ଦେଶବାସୀ ଅନୁଭବ କଲେ। 1939 ମସିହାରେ ଏକ ଇତିହାସ କଂଗ୍ରେସ ଇତିହାସରେ ଦୁଃଖଦାୟକ ଘଟଣା ଘଟିଲା। କଂଗ୍ରେସର ଦ୍ୱିତୀୟ ଥର ସଭାପତି ପଦ ପାଇଁ ସୁଭାଷ ପୁଣି ଥରେ ମଧ୍ୟ ନିର୍ବାଚିତ ହେଲେ। ତେଣୁ ସୁଭାଷ ବୋଷ ଗାନ୍ଧୀଜୀଙ୍କର ମତ ସହିତ ସମର୍ଥନ କରିନଥିଲେ ମଧ୍ୟ, ଗାନ୍ଧୀଜୀଙ୍କର ମତକୁ ସମର୍ଥନ କରୁନଥିଲେ ମଧ୍ୟ, କଂଗ୍ରେସ କିନ୍ତୁ ସମର୍ଥନ କରିଥିଲା ସୁଭାଷ ବୋଷଙ୍କୁ, ଯାହାଫଳରେ କି ସେ 1938 ମସିହା 1939 ମସିହା ଦୁଇଥର କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ସୁଭାଷଙ୍କୁ ଚାହୁଁନଥିଲେ, କାରଣ ତାଙ୍କର ଅହିଂସା ଆନ୍ଦୋଳନକୁ ସେ ବିରୋଧ କରୁଥିଲେ। ସୁଭାଷ ବୋଷ ବିରୋଧ କରୁଥିଲେ ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନକୁ। ସୁଭାଷ ଦେଶବାସୀଙ୍କୁ ଆହ୍ୱାନ କରି କହୁଥିଲେ, ଭାଇମାନେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସ୍ୱାଧୀନତା ମାଗିଲେ ମିଳେ ନାହିଁ। ତେଣୁ ସେ ବାପୁଜୀଙ୍କ ନୀତିରୁ ବହୁତ ଦୂରକୁ ଚାଲିଯାଉଥିଲେ। ତେଣୁ ବାପୁଜୀ ପଟ୍ଟାଭି ସୀତାରାମାୟଙ୍କୁ ସଭାପତି ପଦ ପାଇଁ ଠିଆ କରାଇଥିଲେ, କିନ୍ତୁ ସେ ମଧ୍ୟ ହାରିଯାଇଥିଲେ। ତେଣୁ ଏଥିରେ ମର୍ମାହତ ହୋଇ ଦୁଃଖିତ ହୋଇ ପଟ୍ଟା ସୀତାରାମ ହାରିଯାଇଥିଲେ, ସୁଭାଷ ବୋଷ ମଧ୍ୟ ଜିତିଯାଇଥିଲେ, ଅର୍ଥାତ୍ ସୁଭାଷଙ୍କ ପ୍ରତି ସମର୍ଥନ ବେଶୀ ଥିଲା। ଏଥିରୁ ଆମେ ଚିନ୍ତା କରନ୍ତୁ ଯେ ମହାତ୍ମା ଗାନ୍ଧୀ ଥିବା ସମୟରେ ମଧ୍ୟ ଆମ ଦେଶର ନେତାମାନେ
ଲୋକମାନେ ସୁଭାଷଙ୍କର ନୀତିଙ୍କୁ ସମର୍ଥନ କରୁଥିଲେ। ତେଣୁ ବାପୁଜୀ ଦୁଃଖରେ କହିଥିଲେ, ଏ ପରାଜୟ ତାଙ୍କର ନୁହେଁ ମୋର। ତେଣୁ ବାପୁଜୀଙ୍କ ପ୍ରତି ସୁଭାଷଙ୍କର ଗଭୀର ଶ୍ରଦ୍ଧା ସମ୍ମାନ ଥିଲା, କିନ୍ତୁ ଏଭଳି କଥା ସୁଭାଷଙ୍କୁ ଭାରି ଦୁଃଖ ଲାଗିଥିଲା, ମନରେ କଷ୍ଟ ହୋଇଥିଲା। ତେଣୁ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସୁଭାଷ ନିଜ ଇଚ୍ଛାରେ ସଭାପତି ପଦ ତ୍ୟାଗ କରିଥିଲେ। କଂଗ୍ରେସର ଅହିଂସା ଆନ୍ଦୋଳନ ଉପରେ ତାଙ୍କର ଭରସା ନଥିଲା, ତେଣୁ କଂଗ୍ରେସରୁ ବିଦାୟ ହୋଇ ସେ ଏକ ନୂତନ ଦଳ ଗଠନ କରିଥିଲେ, ଯାହା ନାଁ ରଖିଥିଲେ ସେ ଫରୱାର୍ଡ଼ ବ୍ଲକ୍। ଏଥର ସଂଗ୍ରାମ ଆଗେଇ ଚାଲିଲା ଫରୱାର୍ଡ଼ ବ୍ଲକ୍ ମାଧ୍ୟମରେ। ଭାରତର ସବୁଆଡ଼ୁ ଶୁଭିଲା, ଏ ଇଂରେଜ ସରକାର ଭାରତ ଛାଡ଼। ଭାରତମାନଙ୍କ ଜୟଧ୍ୱନିରେ ଗଗନ ପବନ ମୁଖରିତ ହେବାକୁ ଲାଗିଲା। ବ୍ରିଟିଶ ଫୌଜର ବନ୍ଧୁକ ଗୁଳିରେ କେତେକ ବିପ୍ଳବୀ ମଧ୍ୟ ପ୍ରାଣ ଦେଲେ, କେତେକ ଫାଶୀ ମଧ୍ୟ ପାଇଲେ, କେତେକ ନିର୍ବାସିତ ମଧ୍ୟ ହେଲେ, ତଥାପି ବିଦ୍ରୋହ ଦବିଲା ନାହିଁ। ଅର୍ଥାତ୍ ଗାନ୍ଧିଜୀ ଯେଉଁ ଆରମ୍ଭ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ଅହିଂସା ମାର୍ଗରେ, କିନ୍ତୁ ଲୋକମାନେ ଗାନ୍ଧିଜୀଙ୍କ କଥା ନ ଶୁଣି ହିଂସା ମାର୍ଗ ଆପଣେଇଥିଲେ। କେଉଁଠି ଟ୍ରେନ୍ ଲାଇନ୍ ଟ୍ରେନ୍ ପୋଡ଼ିଦେଲେ, ତ କେଉଁଠି ଥାନା ପଶି ଭଙ୍ଗାରୁଜା କଲେ, ଥାନା ପୋଡ଼ିଦେଲେ, ଏଭଳି ଭାବରେ ହିଂସା ବ୍ୟାପି ଚାଲିଥିଲା। କିନ୍ତୁ ଯାହାଫଳରେ କି ଗାନ୍ଧିଜୀଙ୍କୁ ବନ୍ଦ କରିବାକୁ ପଡ଼ୁଥିଲା, ଏଇ ଆନ୍ଦୋଳନକୁ ବନ୍ଦ ଡାକରା ଦେବାକୁ ପଡ଼ୁଥିଲା। ତ ଏହି ସମୟରେ ସୁଭାଷଙ୍କର ଇଣ୍ଡିଆନ୍ ଷ୍ଟ୍ରଗଲ୍ ପୁସ୍ତକ ଲଣ୍ଡନରେ ପ୍ରକାଶ ହୋଇଥିଲା, ଇଣ୍ଡିଆନ୍ ଷ୍ଟ୍ରଗଲ୍। ତ ଏହି ପୁସ୍ତକ ମାଧ୍ୟମରେ ସାରା ପୃଥିବୀ ଇଂରେଜ ସରକାରଙ୍କର ମୁଖା ଖୋଲି ଦେଇଥିଲା, ସାରା ପୃଥିବୀରେ ଇଂରେଜ ସରକାର ମୁଖା ଖୋଲି ଯାଇଥିଲା। ପୃଥିବୀର ବଡ଼ ବଡ଼ ଲୋକମାନେ ତାଙ୍କ ଉପରେ ଅଜସ୍ର ପ୍ରଶଂସା ଜାଳି ଦେଇଥିଲେ, କାହା ଉପରେ, ସୁଭାଷଙ୍କ ଉପରେ। ତ ସୁଭାଷ ଭାରତୀୟମାନଙ୍କୁ ଆହ୍ୱାନ କରି କହିଥିଲେ, ରକ୍ତ ବିନିମୟରେ ହିଁ ସ୍ୱାଧୀନତା ପ୍ରାପ୍ତ ହେବା ସମ୍ଭବପର, ପ୍ରୟୋଜନ ହେଲେ ସ୍ୱାଧୀନତା ପାଇଁ ମୁଁ ମୋର ତୁଚ୍ଛ ଜୀବନକୁ ତ୍ୟାଗ କରିଦେଇପାରେ। ତ ସୁଭାଷ ଏହି ସମୟରେ ଯେଉଁ ଜେଲ୍ରେ ଥିଲେ, ଆନ୍ଦୋଳନ କରି ତାଙ୍କୁ ଇଂରେଜ ସରକାର ଜେଲ୍ରେ ପୁଣି ନେଇ ରଖିଦେଇଥିଲେ। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଜଳସ୍ଥଳ ଆକାଶରେ ଯୁଦ୍ଧ ଚାଲିଲା। ଗୋଟିଏ ପାଖରେ ରହିଲେ ଜର୍ମାନ ଜାପାନୀ ଓ ଇଟାଲୀ, ଅନ୍ୟ ପାଖରେ ରହିଲେ ଇଂଲଣ୍ଡ ଆମେରିକା ଓ ରୁଷ। ତ ସେହି ସମୟରେ ସୁଭାଷଙ୍କ ମନରେ ଏକ ନୂଆ ଚିନ୍ତା ପ୍ରବେଶ କଲା, ସେ ବିଦେଶ ଯାଇ ଇଂରେଜମାନଙ୍କୁ ବାହାରୁ ଆକ୍ରମଣ କରିବେ। ଜେଲ୍ରେ ତାଙ୍କ ସହବନ୍ଦୀମାନେ ଏହି ମତକୁ ମଧ୍ୟ ସମର୍ଥନ କରିଥିଲେ, ତେଣୁ ସୁଭାଷ ଦେହ ଖରାପର ଛଳନା କରି ଖଲାସ ହୋଇଯାଇଥିଲେ। ଇତିହାସରେ ଥିଲା ସେଦିନ ଏକ ସ୍ମରଣୀୟ ମୁହୂର୍ତ୍ତ, 1941 ଜାନୁଆରୀ ମାସ 17 ତାରିଖ, ସମୟ ରାତି 1:25, ଏଲଗେନ୍ ରୋଡ଼ରେ ସମସ୍ତେ ନିଦ୍ରା ଥାନ୍ତି। ମୌଲବୀ ବେଶରେ ଠିଆ ହୋଇଥିଲେ ସୁଭାଷ, କାହାରି ଚିହ୍ନିବାର ଉପାୟ ନଥିଲା, ଅର୍ଥାତ୍ ମୌଲବୀ ବେଶରେ ଛଦ୍ମବେଶ ଧାରଣ କରି ସେ ଆମ ଦେଶ ଛାଡ଼ି ଚାଲିଯାଇଥିଲେ ଅନ୍ୟ ଦେଶକୁ, ଇଂରେଜ ସରକାରଙ୍କୁ ଆମ ଦେଶରୁ ତଡ଼ିବା ପାଇଁ। ସେହି ଉଦ୍ଦେଶ୍ୟରେ କାହାରି ଚିହ୍ନିବାର ଉପାୟ ନଥିଲା, ନିଜର ପ୍ରିୟ ଜନ୍ମମାଟି ଦେଶବାସୀ ଏବଂ ନିଜର ପରିବାରକୁ ସେ ଛାଡ଼ି ଆଜି ଚାଲିଯାଉଛନ୍ତି, କି ଜାଣେ ତାଙ୍କ ଭାଗ୍ୟରେ କ'ଣ ଲେଖା ଅଛି। ସେ ହାତ ଉଠାଇ ପ୍ରଣାମ କଲେ ତାଙ୍କର ଗୁରୁଦେବ ବିବେକାନନ୍ଦଙ୍କୁ ଏବଂ ମନେ ମନେ କହିଲେ, ମୋତେ ବଳ ଦିଅ, ମୁଁ ଯେପରି ମୋ କର୍ତ୍ତବ୍ୟରୁ ତିଳେ ହେଲେ ବିରତ ନ ହୁଏ। ନିଜର ପ୍ରିୟ ଘରକୁ ପ୍ରଣାମ ଜଣାଇଲେ ସୁଭାଷ, ତାପରେ ଝଡ଼ ବେଗରେ ଆସି କାର୍ରେ ବସିପଡ଼ିଲେ ଏବଂ କାର୍ ଆଗକୁ ଆଗକୁ ମାଡ଼ି ଚାଲିଲା। ଗାଡ଼ିରେ ଦୁଇଜଣ ଲୋକ ଥାଆନ୍ତି, ଜଣେ ଆଜନ୍ମ ବିପ୍ଳବୀ ସୁଭାଷ ବୋଷ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ପୁତୁରା ଶିଶିର ବୋଷ। ଶିଶିର ବୋଷ ଗାଡ଼ି ଚଳାଉଥାନ୍ତି। ତା'ପରେ ଦିନ ରାତିରେ ସୁଭାଷଙ୍କୁ ଗୋମୋ ରେଳ ଷ୍ଟେସନରେ ପହଞ୍ଚାଇ ଦିଆଯାଇଥିଲା। ତାଙ୍କର ଅତି ଆପଣାର ପୁତୁରା ଦୁଇଜଣଙ୍କ ପାଖରୁ ବିଦାୟ ନେଇ ସେ ଛଦ୍ମବେଶରେ ରେଳଗାଡ଼ିରେ ବସିଲେ। ଗାଡ଼ି ପବନ ବେଗରେ ଛୁଟି ଚାଲିଲା। ଜାନୁଆରୀ ମାସ 31 ଦିନ କାବୁଲ ମାଟିରେ ସେ ଆସି ପାଦ ଦେଇଥିଲେ, ଆଫଗାନିସ୍ତାନର କାବୁଲ। କାବୁଲରେ ଥିବା ଜଣେ ଭାରତୀୟ ବ୍ୟବସାୟୀ ଉତ୍ତମ ଚାନ୍ଦଙ୍କ ଘରେ ସେ ଆଶ୍ରୟ ନେଇଥିଲେ। ତାଙ୍କର ସାରଥୀ ଭକତରାମ ତାଙ୍କୁ ୟୁରୋପ ପଠାଇବା ପାଇଁ ବ୍ୟବସ୍ଥା କରିଦେଇଥିଲେ। ଜାନୁଆରୀ 26 ଦିନ ଭାରତରେ ଚହଳ ପଡ଼ିଗଲା ଯେ ସୁଭାଷ ଆଉ ଭାରତରେ ନାହାନ୍ତି। ଏ ଯେ ଅସମ୍ଭବ କଥା, ଖୋଦ୍ ଇଂରେଜ ସରକାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ସୁଦକ୍ଷ ଗୋଇନ୍ଦା ଓ ଫୌଜଙ୍କ ଆଖିରେ ଧୂଳି ଦେଇ ସୁଭାଷ ବୋଷ ଗଲେ କୁଆଡ଼େ। ସେ ଯେ ତାଙ୍କର ପହିଲା ଏକ ନମ୍ବର ଶତ୍ରୁ, ତେଣୁ ଦେଶ ସାରା ଖୋଜା ଚାଲିଲା, ସୀମାନ୍ତ ବନ୍ଦ କରିଦିଆହେଲା ବର୍ଡ଼ର ସବୁ, କିନ୍ତୁ ସରକାର ପାଇଲେ ନାହିଁ ତାଙ୍କୁ। ସୁଭାଷ ଯେପରି ବାହାରକୁ ଯାଇ ନପାରନ୍ତି,
ଭାରତର ଶିକୁଳି କାଟି ବାହାରକୁ ଉଡ଼ିଗଲେ ତାଙ୍କୁ ଆଉ ପାରି ହେବ ନାହିଁ। ଦେଶବାସୀ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଲେ, ତାଙ୍କର ପ୍ରିୟ ନେତାଙ୍କୁ ଛାଡ଼ି ନ ପାଇକରି ଇଂରେଜ ସରକାର ଗୁପ୍ତରେ ସୁଭାଷଙ୍କୁ ହତ୍ୟା କରିଛି ବୋଲି ମଧ୍ୟ ଅନେକଙ୍କ ମନରେ ଧାରଣା ସୃଷ୍ଟି ହେଲା। ତେଣୁ ଇଂରେଜ ସରକାର ମଧ୍ୟ ବଡ଼ ଅଡ଼ୁଆରେ ପଡ଼ିଲେ। ଯଥା ସମୟରେ ସୁଭାଷ କାବୁଲରୁ ଯାଇ ମସ୍କୋରେ ପହଞ୍ଚିଥିଲେ, ରୁଷର ମସ୍କୋ। ତ ରୁଷର ନେତାମାନଙ୍କ ସହ ଆଲୋଚନା କଲେ। ରୁଷ ସେତେବେଳେ ଇଂଲଣ୍ଡଙ୍କର ମିତ୍ର ଗୋଷ୍ଠୀରେ ଥିଲା, ତେଣୁ ସେ ଇଂଲଣ୍ଡ ସହିତ ଶତ୍ରୁତା ଆଚରଣ କରିବାକୁ ଚାହୁଁନଥିଲା। ତେଣୁ ସେଠାରୁ ସୁଭାଷ ସାହାଯ୍ୟର ଆଶା ନ ପାଇ ସେ ରୁଷ ଛାଡ଼ି ବର୍ଲିନ୍ ଚାଲି ଆସିଥିଲେ, ଜର୍ମାନ। ତ ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଜର୍ମାନ ଓ ଇଂଲଣ୍ଡ ମଧ୍ୟରେ ମଧ୍ୟ ଗମାଗଟ ଲଢ଼େଇ ଚାଲିଥାଏ। ତ ଜର୍ମାନରେ ସେତେବେଳେ ହିଟଲର ଥାନ୍ତି, ନେତୃତ୍ୱ କରୁଥାନ୍ତି। ଇଟାଲୀ ମଧ୍ୟ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ କରୁଥାଏ। ତେଣୁ ଜର୍ମାନରେ ପହଞ୍ଚି ସେ ହିଟଲରଙ୍କ ସହିତ ଦେଖା ହୋଇଥିଲେ, ସାକ୍ଷାତ କରିଥିଲେ। ଆଉ ହିଟଲର ମଧ୍ୟ ଅଭିନନ୍ଦନ ଜଣାଇଥିଲେ ସୁଭାଷଙ୍କୁ, ଜର୍ମାନ ଆପଣଙ୍କ ସବୁ ପ୍ରକାର ସାହାଯ୍ୟ କରିବାକୁ ଅପେକ୍ଷା କରିଛି ବୋଲି ହିଟଲର ସମ୍ବୋଧନ କରିଥିଲେ। ମୁଁ ମାତ୍ର 8 କୋଟି ଲୋକଙ୍କର ନେତା, କିନ୍ତୁ ଆପଣ ହେଉଛନ୍ତି 40 କୋଟି ଜନତାଙ୍କର ସ୍ୱାଧୀନତାର ନେତା। ସ୍ୱାଧୀନତାର ଚିନ୍ତା ଆପଣଙ୍କ ମୁଣ୍ଡରେ ଲଦି ହୋଇଅଛି, ତେଣୁ ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି। ତ ଏହି ସମୟ ମଧ୍ୟରେ 10 ମାସ ବିତିଯାଇଛି। ହଠାତ୍ ଦିନେ ରେଡ଼ିଓରୁ ସୁଭାଷଙ୍କର କଣ୍ଠସ୍ୱର ଭାସି ଆସିଲା, ସାରା ଜଗତ ଆଶ୍ଚର୍ଯ୍ୟ ହୋଇଗଲା ସୁଭାଷଙ୍କର ଏହି କଣ୍ଠସ୍ୱର ଶୁଣି। ମୁଁ ସୁଭାଷ କହୁଛି, ହଁ, ସେ ଭାରତର ବରପୁତ୍ର ସୁଭାଷ। ସମସ୍ତେ କାନଡ଼ରେ ଶୁଣି ଚାଲିଲେ। ସେ କହି ଚାଲିଥାନ୍ତି, ଇଂଲଣ୍ଡ ଯଦି ନିଜକୁ ରକ୍ଷା କରିବାକୁ ଅନ୍ୟକୁ ସାହାଯ୍ୟ ମାଗିବାକୁ ଲଜ୍ଜାବୋଧ ନ କରେ, ତେବେ ଆମ ପାଖରେ କାହିଁକି ଏହା ଅନ୍ୟାୟ ବା ଅପରାଧ ହେବ। ତ ଇଂରେଜ ଯେପରି ଆମେରିକା ଓ ରୁଷର ସାହାଯ୍ୟ ନେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ତ ତାହାକୁ ଲକ୍ଷ୍ୟ କରି ସୁଭାଷ ବୋଷ କହିଥିଲେ, ଯଦି ଇଂରେଜ ସରକାର ନିଜ ଦେଶକୁ ରକ୍ଷା କରିବା ପାଇଁ ଅନ୍ୟର ସାହାଯ୍ୟ ନେଉଛନ୍ତି, ତେଣୁ ଭାରତ ନିଜକୁ ରକ୍ଷା କରିବା ପାଇଁ ଅନ୍ୟ ଦେଶର ସାହାଯ୍ୟ ନେବା ଅପରାଧ କାହିଁକି? ବର୍ତ୍ତମାନ ସୁଯୋଗ ଉପସ୍ଥିତ, ଆମେ ଏହାକୁ କାର୍ଯ୍ୟରେ ଲଗାଇ ସ୍ୱାଧୀନତା ପ୍ରାପ୍ତି ଦିଗରେ ଆଗେଇ ଚାଲିବା। ଦେଶବାସୀ ପ୍ରସ୍ତୁତ ହୁଅ, ସୁଭାଷ ଅଛନ୍ତି। ସୁଭାଷ ଅଛନ୍ତି। ଭାରତୀୟମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଗଲା। ତ ଆକ୍ରମଣ କରିବା ପାଇଁ ସୁଭାଷ ବୋଷ ଚିନ୍ତା କରୁଥାନ୍ତି ଯେ ଇଂରେଜ ସରକାରଙ୍କୁ କିଭଳି ଭାରତରୁ ତଡ଼ିବେ, ସୈନ୍ୟବାହିନୀ ଗଠନ କରି ଆକ୍ରମଣ କରିବା ପାଇଁ। ତ ଜର୍ମାନରୁ ଭାରତ ହେଉଛି ଜର୍ମାନଠାରୁ ବହୁତ ଦୂରରେ, ସେଠାରୁ ଇଂରେଜମାନଙ୍କୁ ଆକ୍ରମଣ କରିବା ଏତେ ସହଜ ହେବ ନାହିଁ ଭାଇ ଚିନ୍ତା କରି ସେ ସିଙ୍ଗାପୁର ଚାଲି ଆସିଥିଲେ। ତାପରେ ସେ ଆସି ଜାପାନରେ ପହଞ୍ଚିଲେ। ଜାପାନର ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲେ ଟାଜୋ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ବିଦେଶରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ସିଙ୍ଗାପୁର, ମାଳୟ, ବର୍ମା, ଜାପାନରେ ବାସ କରୁଥିବା ଭାରତୀୟ ଯୁବକମାନଙ୍କୁ ନେଇ ସେ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ଇଂଲଣ୍ଡ ପକ୍ଷରେ ଯୁଦ୍ଧ କରି ଯେଉଁ ଭାରତୀୟ ସୈନ୍ୟମାନେ ଜାପାନ ହାତରେ ବନ୍ଦୀ ହୋଇଥିଲେ, ସେମାନଙ୍କୁ ଜାପାନ ସରକାର ମଧ୍ୟ ଖଲାସ କରିଦେଇଥିଲେ। ତ ସେମାନେ ଆସି ସୁଭାଷଙ୍କ ସୈନ୍ୟବାହିନୀରେ ଯୋଗ ଦେଲେ। ସୁଭାଷ ନିଜେ ଥିଲେ ସେହି ସେନାବାହିନୀର ସେନାପତି। ପ୍ରାୟ 50,000 ସୈନ୍ୟଙ୍କୁ ନେଇକରି ସେ ଗଠନ କରିଥିଲେ ସେନାବାହିନୀ। ସେମାନେ ପ୍ରଥମେ ତାଙ୍କ ପ୍ରିୟ ସୁଭାଷଙ୍କୁ ନେତାଜୀ ପଦରେ ବରଣ କରିଥିଲେ ତାଙ୍କ ଯେଉଁ ସୈନ୍ୟବାହିନୀ। 1944 ଫେବୃଆରୀ 4 ତାରିଖ ଦିନ ସେ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। 1944 ଫେବୃଆରୀ 4 ତାରିଖ ଆଜାଦ ହିନ୍ଦ ଫୌଜର ବୀର ସୈନିକମାନେ ଆଗେଇ ଚାଲିଲେ। ସୁଭାଷ ସେମାନଙ୍କୁ ଆହ୍ୱାନ ଦେଇକରି କହିଲେ, ଭାଇମାନେ, ଚାହିଁ ଦେଖ, ଦୂର ପାହାଡ଼ ପର୍ବତ ନଦ ନଦୀର ଆରପାଖେ ଦକ୍ଷିଣୀ ଭାରତ ମାତା ଆମକୁ ହାତ ଠାରି ଡାକୁଛି। ଭାଇ ଭାଇକୁ ଡାକୁଛି, ରକ୍ତ ରକ୍ତକୁ ଡାକୁଛି, ଭାରତର ରାଜଧାନୀ ଦିଲ୍ଲୀ ଆମକୁ ଡାକୁଛି, ଆମେ ଶହୀଦର ମରଣ ବରଣ କରିନେବା। ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ ଡାକରାରେ ସୈନିକମାନେ ପାଗଳଙ୍କ ପରି ଛୁଟି ଚାଲିଲେ। ଇଂରେଜମାନଙ୍କ ସହ ତାଙ୍କର ପ୍ରବଳ ଯୁଦ୍ଧ ଆରମ୍ଭ ହେଲା। ପ୍ରଥମେ ଇଂରେଜମାନେ ଯୁଦ୍ଧରେ ପରାସ୍ତ ହେଲେ। ମଣିପୁରରେ ଭାରତର ସ୍ୱାଧୀନତା ପତାକା ଫରଫର ହୋଇ ଉଡ଼ିଲା। ନେତାଜୀ ଭାରତର କେତେକ ଅଂଶ ସ୍ୱାଧୀନ କଲେ।
କେତେକ ଅସୁବିଧା ସୃଷ୍ଟି ହେବାରୁ, ପରିବେଶ ଜନିତ ଖାଦ୍ୟ ଜନିତ ଏଭଳି କିଛି ଅସୁବିଧା ସୃଷ୍ଟି ହେବାରୁ ନେତାଜୀ ତାଙ୍କ ସୈନ୍ୟମାନଙ୍କୁ କିଛି ଦିନ ପାଇଁ ପଛକୁ ହଟାଇ ଦେଇଥିଲେ। ଶୀତ ଦିନରେ ଇଂରେଜମାନେ ହଠାତ୍ ରେଙ୍ଗୁନ ଅଧିକାର କରିନେଲେ। କେତେକ ଭାରତୀୟ ସୈନ୍ୟ ତାଙ୍କ ହାତରେ ବନ୍ଦୀ ହେଲେ। ତ ଏହି ସମୟରେ ଇଟାଲୀ ମଧ୍ୟ ଯୁଦ୍ଧରେ ପରାସ୍ତ ହେଲା। ସେଠାକାର ଶାସକ ମୁସୋଲିନ ଆତ୍ମହତ୍ୟା କଲେ। ଜାପାନର ଦୁଇଟି ସହର ହିରୋସୀମା ଓ ନାଗାସାକି ଉପରେ ଆମେରିକା ମଧ୍ୟ ବୋମା ମାଡ଼ କରୁଥିଲା, ଫଳରେ ଜାପାନ ମଧ୍ୟ ଆତ୍ମସମର୍ପଣ କଲା। ତ ଏହିଭଳି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେଲା। ତ ଯେଉଁ ଜାପାନ ଜର୍ମାନ ଓ ଇଟାଲୀର ସାହାଯ୍ୟ ନେଇ ସୁଭାଷ ବୋଷ ଯୁଦ୍ଧ କରିବାକୁ ଆଗେଇ ଆସିଥିଲେ, ତ ସେହି ତିନୋଟି ଦେଶ ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରାସ୍ତ ହେଲେ। ତ ଆଜାଦ ହିନ୍ଦ ଫୌଜ ମଧ୍ୟ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲା। ନେତାଜୀ କିନ୍ତୁ ଆତ୍ମସମର୍ପଣ କରିନଥିଲେ, ସେ ବିଭିନ୍ନ ସ୍ଥାନରେ ବୁଲି ଆସି ସିଙ୍ଗାପୁରରେ ପହଞ୍ଚିଲେ। ସେଠାରେ ସେ ତାଙ୍କର ସହକର୍ମୀମାନଙ୍କୁ ବାକି ଥିବା ଦରମା ଦେଇଥିଲେ। ଇଂରେଜମାନେ ତାଙ୍କୁ ବନ୍ଦୀ କରିବା ପାଇଁ ନାନା ପ୍ରକାର ଉଦ୍ୟମ ଚଳାଇଲେ। ତେଣୁ ଏହି ମହାନ ଦେଶପ୍ରେମୀ ବିପ୍ଳବୀଙ୍କ ନିରାପତ୍ତା ପାଇଁ ଜାପାନ ସରକାର ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ଜାପାନୀ ଅଫିସରମାନେ ତାଙ୍କୁ ସାଇଗନ ଚାଲିଯିବା ପାଇଁ ଅନୁରୋଧ କରିଥିଲେ। ସେ ଅନ୍ୟମାନଙ୍କ ସହିତ ସାଇଗନରେ ପହଞ୍ଚିଲେ। ସେଠାରେ କିଛି ଦିନ ରହି ସେ ବିମାନରେ କେଉଁ ସ୍ଥାନକୁ ଗଲେ ତାହା ସାରା ପୃଥିବୀ ଜାଣିପାରିଲା ନାହିଁ। ଆଜି ନେତାଜୀ ଅଛନ୍ତି ନା ନାହାନ୍ତି ସେ ମଧ୍ୟ ଏକ ପ୍ରଶ୍ନବାଚୀ, ତାହାର ସଠିକ୍ ଉତ୍ତର ଆଜି ମଧ୍ୟ କେହି ଦେଇପାରୁନାହାନ୍ତି। ଯେଉଁ ବଡ଼ ବଡ଼ ନେତାମାନେ ସେମାନଙ୍କର ମହନୀୟ ଗୁଣ ପରିଚୟ ଦେଇ ଏ ପୃଥିବୀରୁ ବିଦାୟ ନେଇ ଯାଆନ୍ତି, ସେମାନଙ୍କର ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପ୍ରତ୍ୟେକ ଦେଶରେ ପାଳିତ ହୋଇଥାଏ। ମାତ୍ର ନେତାଜୀଙ୍କର କେବଳ ଜନ୍ମଦିବସ ହିଁ ପାଳନ କରାଯାଉଛି, କାରଣ ତାଙ୍କର ମୃତ୍ୟୁ କେବେ ହୋଇଛି, ସେ କେବେ ଇହଧାମ ତ୍ୟାଗ କରିଛନ୍ତି ତାହା ଆଜି ପର୍ଯ୍ୟନ୍ତ ମଧ୍ୟ କାହାକୁ ଜଣାନାହିଁ। କେତେକ କହନ୍ତି ଯେ ସାଇଗନରୁ ସେ ଟୋକିଓ ଆସୁଥିବା ସମୟରେ ଉଡ଼ାଜାହାଜ ଦୁର୍ଘଟଣାରେ ମୃତ୍ୟୁମୁଖରେ ସେ ପଡ଼ିଥିଲେ, କିନ୍ତୁ ଆଉ କେତେକ ମଧ୍ୟ ଏହାକୁ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ଧାରଣା ନେତାଜୀ ଏବେ ବି ବଞ୍ଚିଛନ୍ତି। ଆମ ସରକାର ପ୍ରକୃତ ଘଟଣା ଜାଣିବାକୁ କମିଶନ ବସାଇଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ପ୍ରକୃତ କଥା ସାରା ପୃଥିବୀ ଜାଣିପାରିଲା ନାହିଁ। ସେ ବଞ୍ଚିଛନ୍ତି ଏବଂ ଦିନେ ଫେରିବେ ବୋଲି ଅନେକ ଲୋକ ଏବେ ବିଶ୍ୱାସ କରୁଛନ୍ତି। ସେ ଘଟଣା ଯାହା ହେଉ ନା କାହିଁକି, ତାଙ୍କର ଉଜ୍ଜ୍ୱଳ ଦେଶପ୍ରେମର କାହାଣୀ ଆଜି ଯୁଗ ଯୁଗ ପାଇଁ ଇତିହାସ ହୋଇ ରହିଯାଇଛି, ଏବଂ ଇତିହାସରେ ଏହା ଅଲିଭା ଗାର ହୋଇ ରହିଥିବ ନିଶ୍ଚୟ। ଭାରତ ମାତାଙ୍କର ଏହି ବୀରପୁତ୍ରଙ୍କୁ କୌଣସି ଭାରତୀୟ କେବେ ବି ଭୁଲି ପାରିବେ ନାହିଁ। ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ଡାକରା ପ୍ରତ୍ୟେକ ଭାରତୀୟଙ୍କୁ ଯୁଗ ଯୁଗ ପାଇଁ ଉଦ୍ବୁଦ୍ଧ କରୁଥିବ ନିଶ୍ଚୟ। ଜୟ ହିନ୍ଦ।